ସେମାନେ ଆଉ ଯେଉଁମାନେ ମଧ୍ୟମ ସୁଖକୁ ମଧ୍ୟମ ସୁଖରେ ରତ ହୋଇ ଏ ସଂସାରରେ ମାନେ କଷ୍ଟ ଅନୁଭବ କରନ୍ତି। ଆପଣ ହେଉଛନ୍ତି ପରମାନନ୍ଦ ସ୍ୱରୂପ। ସେମାନେ ଆପଣଙ୍କୁ ଭୋଜନ ନ କରିବା ହେତୁ ଆପଣ ମାନେ ଆନନ୍ଦ ପାଇପାରନ୍ତିନି। ଆଉ ଆପଣଙ୍କର ପରମାନନ୍ଦ ସ୍ୱରୂପ, ଆପଣଙ୍କର ଗୋଟେ ବିନ୍ଦୁ ମାତ୍ର ଜଗତରେ ଛିଟିକି ପଡ଼ିଛି, ସେଥିପାଇଁ ଜୀବ ବଞ୍ଚିକି ରହିଛି। हे प्रभु, ଆପଣ ହେଉଛନ୍ତି ଆପଣ ଶରଣ୍ୟ, ପରମାନନ୍ଦ, ଆନନ୍ଦମୟ ପରମାତ୍ମା। ଏହି ତତ୍ତ୍ୱକୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଶରଣାଗତ ହୋଇ ଭଜନ କରୁଛନ୍ତି, ସେମାନଙ୍କର କ'ଣ ଆବଶ୍ୟକ? ସଂସାର, ଗୃହଧାରା, ପୁତ୍ର ମାର, ତାଙ୍କର କିଛି ଆବଶ୍ୟକ ନାହିଁ। କାହିଁକିନା ଆପଣ ହେଲେ ପରମାନନ୍ଦ ସ୍ୱରୂପ। ସକଳ ଆନନ୍ଦର ଉତ୍ସ ଆପଣଙ୍କର ଗୋଟେ ବିନ୍ଦୁ ସଦୃଶ ଜଗତରେ ବିଚ୍ଛୁରିତ ହୋଇଛି ଅଛି, ସେଥିପାଇଁ ସମସ୍ତେ ଜୀବିତ ହେଇକି ଅଛନ୍ତି। ତା ଅର୍ଥ କେବଳ ଭକ୍ତି କି ଗୁରୁତ୍ୱ ଦିଆଗଲା ଏଠି। स्वजन सुतात्मदार धन धाम धरा सुरतै त्वयि सति किं नृणां श्रयत आत्मनि सर्वरसे इति सदजानतं मिथुनत व्रतये चरता सुखयति कोनिहो सविहते सनिरस्त भगे इति सद जानता। ये प्रकार जे जाने आपनक स्वरूप, आपण विद्यमान अछंती, पाखरे अछंती, परमानंदमय शरण्य आपण परमात्मा रूप आपण अछंती। आपण विद्यमान था तो कौन आवश्यक? पार्थिव वस्त्र किसी प्रयोजन आवश्यक नहीं। क्या ये सब पार्थिव वस्तु जगत में किसी आनंद दे पारे, किसी आनंद दबनी। सब भौतिक वस्तु केवल आनंद दबनी। समस्त आनंदर मूल परमानंद स्वरूप भगवान को छाड़िक जगत रे आनंद खोजाटा विवेकितार परिचय। प्रश्न हो पारे कि रूप अर्थ समूह सुखप्रदता अभाव, जो कहले स्वजनादि सुखदायक नए, यह अर्थ स्वजनादि माने स्वजन आदि जगत रे जति सब रही संबंध, शरीर संबंधी वस्तु कौन सुख ना। किमती कहते सहजे कालग्रस्त नसरी जगत रे संपद, क्या जगत रे समस्त संपद काल द्वारा ग्रसित, भूत भूत प्रलीयते, सब नष्ट ये कालर कराल गसे सब ग्रसित ये काल द्वारा क्षोभित समस्ते। भगवान काल रूप आसुच्चंदी ना, करोना गोटे स्वरूप, सी गोटे काल शक्ति झलक आसुच्चंदी गोटे। सब वस्तु नष्टशील जगत किसी रही ये। से रूप उत्पत्ति समय होते आरंभ करी स्वाभाविक यही जगतर संपदर महात्म्यहीनता, ये जगतर जेते संपद आरंभ टू तार लीन पर्यंत तार हीनता को शास्त्र वर्णना कर। ये सब टेम्परेरी, नित्य नुहे, ये सब नित्य नुहे, सब क्षणिक।
ଯେ ଭଗ ଶବ୍ଦର ଅର୍ଥ ଅମରକୋଶରେ କୁହାଯାଇଛି ଶ୍ରୀ କାମ ମହାତ୍ମା ବୀର୍ଯ୍ୟ ଯତ୍ନ ସୂର୍ଯ୍ୟ କୀର୍ତ୍ତି ଏହି ସମସ୍ତ ବ୍ୟବହାର ହୁଏ। ପରିଣାମଦର୍ଶୀ ସାଧୁଗଣ ଏହି ଜଗତରେ ସମ୍ପଦକୁ ନିନ୍ଦା କରିଛନ୍ତି। ପରିଣାମଦର୍ଶୀ ସାଧୁ କାହାକୁ କୁହାଗଲା? ଯେଉଁମାନେ ତାର ଫଳାଫଳକୁ ଦେଖନ୍ତି, ବିଚାର କରନ୍ତି। ଯେଉଁ ସନ୍ଥମାନେ, ଯେଉଁ ମହାତ୍ମାମାନେ କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟର ପରିଣାମଟା ଦେଖନ୍ତି, ତାର ରିଜଲ୍ଟ କ'ଣ, ପରିଣାମଦର୍ଶୀ ଫଳାଫଳ ଦେଖନ୍ତି। ସେମାନେ ଜାଣିଛନ୍ତି ସଂସାରକୁ ନିନ୍ଦା କରିଛନ୍ତି, ସଂସାର ଜଗତର ସମ୍ପଦକୁ ନିନ୍ଦା କରିଛନ୍ତି ସେମାନେ। କାହିଁକିନା ଜଗତର ଭୌତିକ ଜଗତର ସମସ୍ତ ସମ୍ପଦ ନଶ୍ୱର, ଅବିନଶ୍ୱର ନୁହେଁ, ସବୁ କ୍ଷଣିକ, କ୍ଷୟିଷ୍ଠ ହୁଏ। ଏଥିପାଇଁ ତ କହିଲେ କିସେରେ ସଂସାରେ ଛାୟାବାଜି ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯାଏ। ସଂସାର ସଂସାର ବୋଲି ମିଛେ ଗେଲ କାଲ, ଲାଭ ନା ହଇଲ କିଛି ଘଟିଲ ଜଞ୍ଜାଲ। କିଛି ନାହିଁ, ବାସ୍ କାହିଁ କହୁଛନ୍ତି, କିଛି ଲାଭ ନାହିଁ ଏଥିରେ। ହଁ, ସଂସାର ଯଦି କୃଷ୍ଣର ସଂସାର ଅଛି ସେ ତ ଅଲଗା କଥା। ସନ୍ଥମାନଙ୍କର ମତ ହେଉଛି, ପରିଣାମ ସନ୍ଥମାନେ କହୁଛନ୍ତି ସମ୍ପଦ ନିନ୍ଦା କରିଛନ୍ତି। ରାୟରାମାନନ୍ଦ ମହାପ୍ରଭୁ ପଚାରିଲେ ସମ୍ପଦ ମଧ୍ୟ କେଉଁ ସମ୍ପଦ ଅଧିକ, ଧନୀ କିଏ? ସେ ରାଧାକୃଷ୍ଣଙ୍କର ପ୍ରେମ ସମ୍ପଦରେ ସେମାନେ ଧନୀ। ରାଧାକୃଷ୍ଣ ପ୍ରେମ ସମ୍ପଦରେ ଯିଏ ଅଛନ୍ତି ସେମାନଙ୍କୁ ଧନୀ କୁହାଗଲା। ସ୍ୱାଭାବିକ ଭାବେ ଏହି ଜଗତର ସମ୍ପଦର ମହିମା ନଷ୍ଟ ହୁଏ। ଜଗତରେ ସମ୍ପଦ ଅଛି, ତାର ମହିମା ନଷ୍ଟ। କିନ୍ତୁ ପରମାର୍ଥର ଜଗତର ସମ୍ପଦ ଆନନ୍ଦମ ବୁଦ୍ଧିବର୍ଦ୍ଧନଂ ପ୍ରତିପୃତା ପ୍ରତି ପଦେ ପଦେ ଆନନ୍ଦ ସାଗରରେ ଢେଉ ଆସେ ନା, ବୃଦ୍ଧି ପାଏ, ସେ ପ୍ରକାର ପୂର୍ଣ୍ଣାମୃତ ଅମୃତ ଆସ୍ୱାଦନ। ପରମାର୍ଥ ଜଗତରେ ସ୍ୱାଦୁ ସ୍ୱାଦୁ ପଦେ ପଦେ ଯତ ଶୃଣୋତାଂ ରସଜ୍ଞାନ ସ୍ୱାଦୁ ସ୍ୱାଦୁ। କିନ୍ତୁ ଜଗତର ବସ୍ତୁର ମହିମା ହ୍ରାସ ହେଉଛି, ପରମାର୍ଥ ଜଗତର ବସ୍ତୁର ମହିମା ବୃଦ୍ଧି ପାଉଛି। ଜଗତର ଯେତେ ଆନନ୍ଦ ଅଛି, ପ୍ରାଥମିକ ସ୍ତର ଆନନ୍ଦ, ତାର ପରିଣାମ ହେଉଛି ନିନ୍ଦନ, ବିଷାଦ। ଯାହା କିଛି ଖାଇଲେ ଭଲ ଲାଗିବ, ବେଶୀ ଖାଇଲେ ତାର ସାଇଡ୍ ଇଫେକ୍ଟ ଆସିବ। ଏଥିପାଇଁ ଜଗତର ସୁଖକୁ କୁହାଗଲା ପ୍ରଥମେ ବହୁତ ଆସକ୍ତି ଆସିବ, ତାକୁ ପ୍ରାପ୍ତି ପାଇଁ ଚେଷ୍ଟା କରିବ, ପ୍ରାପ୍ତି ପରେ ଯଦି ଭୋଗ କରିବ ତାପରେ ବିରକ୍ତି ଆସେ। ଜଗତର ସୁଖରେ ବିରକ୍ତି ଅଛି, କିନ୍ତୁ ପରମାର୍ଥରେ ବିରକ୍ତି ନାହିଁ, ଅତୃପ୍ତି। ଭୌତିକ ସୁଖରେ ତୃପ୍ତି ବିରକ୍ତି, କିନ୍ତୁ ପରମାର୍ଥ ସୁଖରେ ଅତୃପ୍ତି, ବିରକ୍ତିର ପ୍ରଶ୍ନ ନାହିଁ। ଭୌତିକ ସୁଖ, ଇନ୍ଦ୍ରିୟ ସୁଖ, ତାର କଷ୍ଟ ଇନ୍ଦ୍ରିୟ ସବୁ ପରିଣାମରେ। କିନ୍ତୁ ଚିନ୍ମୟ ଇନ୍ଦ୍ରିୟ ଯେଉଁ ସୁଖ ମିଳୁଛି ଭଜନ କୀର୍ତ୍ତନରେ, ସେ ସର୍ବଦା ନିତ୍ୟ ଭାବରେ ରହିଥାଏ, ସେ ଆନନ୍ଦ ହିଁ ଆନନ୍ଦ ଦିଏ। ଏତେ ମହାତ୍ମାମାନଙ୍କୁ ବିଚାର କରି ଏହି ସୁଖକୁ ଦୂର କରି ରହିଥାଉଛନ୍ତି ସବୁବେଳେ। ଏହି ସ୍ଥଳରେ ଶ୍ରୁତିଗଣ କହୁଛନ୍ତି ଶ୍ରୀକୃଷ୍ଣଙ୍କର ଭଜନ ହିଁ ଭକ୍ତି, ତାହା ଏହି ଜଗତେ ଓ ପରଜଗତେ କାମନା ରହିତ ହଇଆ ଶ୍ରୀକୃଷ୍ଣଙ୍କଠାରେ ମନ ଅଭିନିବେଶ ହିଁ ନିଷ୍କାମତା ଇତ୍ୟାଦି। ଏ ହେଉଛି ସିଦ୍ଧାନ୍ତ ଶ୍ରୁତିମାନଙ୍କର। ଶ୍ରୀକୃଷ୍ଣଙ୍କର ଭଜନକୁ ଭକ୍ତି କୁହାଗଲା। ଭଜଧାତୁ ସେବା ସବୁ କିଛି ହେଉଛି ଏଥିରେ। ଶ୍ରୀକୃଷ୍ଣଙ୍କର ଭଜନ ହିଁ ଭକ୍ତି। ଏଇ ଜଗତରେ ପରଜଗତରେ ଏ ଭକ୍ତି ଯାଚନ ହେବ କି ପ୍ରକାର କାମନା ରହିତ। ଏଥିପାଇଁ କୁହାଯାଇଛି ଅହେତୁକୀ ଅପ୍ରତିହତା ଜୈନାତ୍ମା ସମ୍ପ୍ରସିଦ୍ଧତି। ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ।
ଅହେତୁକ ହେତୁ ରହିତ କୌଣସି କାମନା ନାହିଁ, ତାକୁ କହିଲା ନିଷ୍କାମ। ଅବଶ୍ୟ ଭଗବାନ କାମନା ଗୋଟେ ହବ ଭଗବାନଙ୍କ ସୁଖ, ତାଙ୍କରି ପ୍ରସନ୍ନତା ପାଇଁ। କୃଷ୍ଣଙ୍କର ଭଜନ କରିବ କୃଷ୍ଣଙ୍କ ପାଇଁ। ପ୍ରାୟ ଦେଖାହେଉଛି କୃଷ୍ଣ ଭକ୍ତ ହେଉଛନ୍ତି, କୃଷ୍ଣ ଭଜନ ହେଉଛି କିନ୍ତୁ ନିଜ ପାଇଁ ହେଉଛି ବେଳେବେଳେ। ଏତେ ସନ୍ଥମାନେ କୁହନ୍ତି, ପ୍ରାୟ ରାଜନ ବାବୁ କହିଛନ୍ତି ମଧ୍ୟ, କୃଷ୍ଣଙ୍କର ଭକ୍ତ ହେବ, କୃଷ୍ଣଙ୍କର ଭଜନ କରିବ, କୃଷ୍ଣଙ୍କ ପାଇଁ କରିବା ଦରକାର। ଏ ହେଲା ପରଫେକ୍ଟ ଭଜନ। ସେଥିପାଇଁ କହିଲେ ଶ୍ରୀକୃଷ୍ଣ ମନ ଅଭିନିବେଶ ନିଷ୍କାମତା। ଶ୍ରୀକୃଷ୍ଣଙ୍କ ପ୍ରତି ମନଟା ଅଭିନିବେଶ କରିବା ହେଲା ନିଷ୍କାମ ଭାବନା। ଭଜନ ହେଉଥିବ, ଭକ୍ତ ବି ହେଇଥିବ ସ୍ୱରୂପରେ, କିନ୍ତୁ ମନ ଶ୍ରୀକୃଷ୍ଣ ପାଖରେ ନଥିବ। मन तो रम्य संसार में शरीर साधुन के संग, शरीरटा खाली सत्संग रही मनटा संसार रमण कर कविजी कहते से साधुर रंग तापर के चढ़नी ना चढ़े साधु का रंग, भक्ति का रंग, भक्ति रंग चढ़न तापर। एते निष्काम ताकू कहगला जार मन भगवान पाखे अच्छे। भजन ताकू सी परफेक्ट भजन है। मंत्र आम महाराज मैंने कहते मंत्र अर्थ को बोधगम्य करी मंत्र जप करा जाए। हरे कृष्ण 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 हरे हरे, हरे राम राम राम। मंत्रार्थ को बोधगम्य हुई मंत्र स्वरूप को चिंतन करी जो भजन होता है परफेक्ट भजन। से अभ्यास जारी रहा दरकार, कृपा भी दरकार। उपाधि अर्थात सकामता, जदि किसी उपाधि रहीगला सकामता, अभिमान किसी आसीगला, स्वार्थ किसी रहीगला, निजर से सकामता कहला, किसी आशा रहीगला, ये सकामता। निष्काम होला श्रीकृष्ण प्रति मन ही अभिनिवेश हम। भुवि पुरुपुण्यतीर्थ सदनानिशयो निमद विमदा स्तोत भवत पदाम्भुज हृद अघभीदंग्री जला दधति सकृन्मनस्त्वयि ज आत्मनि नित्य सुखे न पुनरुपासते पुरुषसार हरावसत्थान। न पुनरुपासते पुरुषसार हरावसत्थान। अतएव स्वजन सुतात्मदार गृहां त्यक्त्वा साधव भजन अनुकूलेषु तीर्थेषु बसंती आह। एथिपाई साधव माने अर्थबोधक में हो ना, साधव माने कौन करती स्वजन सुत आत्म दार गृह को छाड़ी करी त्याग करी भजन अनुकूलेषु तीर्थेषु, जो तीर्थ जो स्थान भजन अनुकूल से स्थान साधुमान रुहति। जो स्थान रो तो भजन प्रतिकूल हो रहा कथा नुहे। साधु भजनाकुले भजनानुकूलेषु तीर्थेषु बसंती त्याह रुहति। भजन तो अनुकूल कहले तुम जन कर दी जन को चेष्टा कथा कर भजन अनुकूल स्थान रहिबो। यदि एकाकी भजन कर समर्थ सालका कथा। एकाकी जब भजन कर माने एकाकी भजन कर सत्संग जाऊँ ना माने देखा दरकार भजन अनुकूल कौटी हो भजन अनुकूल परिवेश देखिए गोटे स्थान रोध मठ रोच आम जदि मठ जब भजन जब व्याघात आसचे प्रतिकूल आसचे भजन होनी ताल से स्थान को शोधन करिया दरकार हे पारे से मठर आदर्श नष्ट हो जो आदर्श तैयारी कराइला
ଗୋଟେ ତୀର୍ଥ ଅଛି ଯେଉଁଠି ଭଜନ ବି ହୁଏନି ବେଳେବେଳେ। ସେଥିପାଇଁ କହିଲେ ଭଜନ ଅନୁକୂଳ, ଆମର ଭଜନ ହିଁ ଆମର ଦରକାର। ଭଜନ ଅନୁକୂଳ କାର୍ଯ୍ୟରେ ଶିକାର, ଅନୁକୂଳେଶ ସଂକଳ୍ପ, ଏ ପ୍ରକାର। ଆଉ ଭଜନର ଅନୁକୂଳ ସ୍ଥାନ କେଉଁଠି ରହିବା ଦରକାର? ଯେଉଁମାନେ କହିଛନ୍ତି ଜଣେ ଭଗବତ କଥାର ମନ୍ଦାକିନୀ ଧାରା ଯେଉଁଠି ପ୍ରବାହିତ ହେଉଛି, ଆଉ ସେ ହରିକଥାମୃତ ମନ୍ଦାକିନୀରେ ଅବଗାହନ କରୁଥିବା ସନ୍ତମାନେ ଯେଉଁ ରହୁଛନ୍ତି, ସେମାନଙ୍କ ସଙ୍ଗରେ ରହିବା ଦରକାର। ତାର ତ ହରିକଥା ନିତ୍ୟ ଯୋଡ଼ି ପ୍ରବାହିତ ହେଉଛନ୍ତି, ହରିନାମର ଯୋଡ଼ି ମହଲ୍ଲା ତିଆରି ହେଇଛି ପରିବେଶ, ହରିକଥା ହରିନାମ, ସେଇ ପରିବେଶରେ ରହିଲେ ଜୀବର ଆତ୍ୟନ୍ତିକ କଲ୍ୟାଣ ସାଧିତ ହେଇଯିବ। ନିଜର ସେଇଭଳି ଉତ୍ସାହ ଥିବା ଦରକାର, ଉତ୍ସାହ ଆସିଯିବ, ରହିଲେ ହେଇଯିବ, ଉତ୍ସାହ ଆସିଯିବ। ଏଥିପାଇଁ ଗୋଷ୍ଠାନଦୀ ପ୍ରଭୁପାଦ ତିଆରି କଲା ଆମମାନଙ୍କ ପାଇଁ। ଏଥିରେ ଜଣେ ଯଦି କିଛି ଦବି ଯାଉଥିବ, ତା ପରିବେଶ ତାକୁ ଉଠାଇ ଦେବ। ହଁ, ଏଠି ଗୋଟେ କଥା, ଅପରାଧରୁ ଦୂରେଇବା ଦରକାର, ଦୋଷ ଦେଖିବାନି କାହାର, ଅପରାଧ ଦୂରେଇବା, ନହେଲେ ଭଜନ ତ ଅନୁକୂଳ ପରିବେଶ। ଗୁରୁବର୍ଗ ତିଆରି କରିଛନ୍ତି ମଠ ମନ୍ଦିର, ଏଠି ମଣିଷ ତିଆରି, ଭବର ମୋଚନ ହେଇଯିବ ପ୍ରଭୁପାଦ କହିଲେ। ଗୁଡ଼ିଏ ମଠର ଡେଫିନେସନ୍ ସେ ଦେଲେ, କହିଲେ ନିତ୍ୟ କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ଯୋଡ଼ି ନିତ୍ୟ ପ୍ରଜ୍ୱଳିତ ହେଉଥିବ, ତାକୁ କହିଲା ଗୁଡ଼ିଏ ମଠ। ସବୁବେଳେ ଭଜନ କୀର୍ତ୍ତନ ସେବା ଏସବୁ ଚାଲିଥିବ, ଯେଉଁଠି କୌଣସି ବାହ୍ୟ ପ୍ରଜଳ୍ପ ନଥିବ, ବାହ୍ୟ କୌଣସି ଚର୍ଚ୍ଚା ନଥିବ, ଇନ୍ଦ୍ରିୟ ସୁଖର କୌଣସି ପରିପାଟି ନଥିବ, ସବୁବେଳେ ଭଗବାନଙ୍କ ସେବା ଭଜନ କୀର୍ତ୍ତନ ଏସବୁ ହିଁ। ଏ ଯେଉଁ ଅତ୍ୟାହାର ପ୍ରୟାସ ପ୍ରଜଳ୍ପ ନିୟମାଗର ଜନସଂଘର୍ଷ ଲୌଲଞ୍ଚ ଷଡ଼ଭୀର ଭକ୍ତି ବିନଶ୍ୟତି, ଏ ବ୍ୟବସ୍ଥା ହିଁ ନଥିବ, ଯେଉଁଠି ଆବଶ୍ୟକର ଅଧିକ ସଞ୍ଚୟ କାହାର ନଥିବ। ଯେଉଁମାନେ ରହୁଥିବେ ଭଜନରେ ରହୁଥିବେ, ପ୍ରଜଳ୍ପ କରୁନଥିବେ, କୃଷ୍ଣ କଥା ଛଡ଼ା ଆଉ କୌଣସି ବିଷୟରେ ଚର୍ଚ୍ଚା ଚାଲୁନଥିବ, ଜନସଂଘର୍ଷ ଲୋକ ସଂଗଠନ ବେଶୀ ଦରକାର ନଥିବ, ଲୋକ ସଂଗଠନ ଲୋକ ସମ୍ପର୍କ, ଲୌଲଞ୍ଚ ଲୋଭ କୃଷ୍ଣ ଅନ୍ୟ ବସ୍ତୁ ପ୍ରତି ଲୋଭ ନଥିବ, ଏ ପ୍ରକାର ଯେଉଁ କହିଛନ୍ତି, ସେଇ ପରିବେଶରେ ଯେଉଁମାନେ ରହୁଛନ୍ତି ସେଠି ଭଜନ ହେବ। ଜଣେ ଜଣେ ଆସୁଛନ୍ତି, ବହୁତ ଶୁଣିକି ଆସୁଛନ୍ତି, ରହୁଛନ୍ତି, ଦେଖୁଛନ୍ତି କିଛି ମିଳୁନି, ଛାଡ଼ି ଦେଇକି ପଳାଉଛନ୍ତି, ଆନନ୍ଦ ମିଳୁନି, ଛାଡ଼ି ଦେଇକି ପଳାଉଛନ୍ତି। ବହୁତ ଦେଖା ହେଇଛି ଅନ୍ୟାନ୍ୟ ମଠବାସରେ ବି ଆସୁଛନ୍ତି, ସେମାନେ ଭଜନ କରିବା ପାଇଁ ଆସୁଛନ୍ତି, କୌଣସି ମହାତ୍ମା କଥା ଶୁଣିକିରି ଆସୁଛନ୍ତି, ରହୁଛନ୍ତି, କିନ୍ତୁ ତାଙ୍କୁ ଆତ୍ମାର ଖାଦ୍ୟ ମିଳୁନି। ସେ ପ୍ରକାର କୋମଳ ସ୍ୱରରେ ଆସିଥାଉଛନ୍ତି, ତାପରେ ଛିଟିକି ପଳାଉଛନ୍ତି, ତାଙ୍କର ଗାଇଡ଼ ଅଭାବ ହେଉଛି। କିନ୍ତୁ ବାସ୍ତବରେ ଯେ ଭଜନ କରିବ ନା, ସେ ଏଇଟା ବିଚାର କରି ଯିବା ଦରକାର, ଭଜନର ଅନୁକୂଳ ସ୍ଥାନରେ ଯିବା ଦରକାର। ଭବତ ପଦାମ୍ଭୁଜ ହୃଦୟ ଭବତ ପଦାମ୍ଭୁଜଂ ହୃଦି ମନସି ଯେସଂ ତେ ତଥା। କୋଉମାନେ ଆପଣଙ୍କର ଚରଣ କମଳ ଯାହାର ହୃଦୟରେ ମନରେ ସବୁବେଳେ ବିରାଜମାନ, ଆପଣଙ୍କ ଚରଣ କମଳକୁ ଯେଉଁମାନେ ସବୁବେଳେ ମନନ କରନ୍ତି, ହୃଦୟରେ ଧାରଣ କରନ୍ତି, ସେଇମାନେ ଅତଏବ ଅଘଭିଦଙ୍ଘ୍ରି ଜଲାହା ଅଘଂ ଭିଦନ୍ତି ଅଙ୍ଘ୍ରି ଜଲଂ ପାଦଦକଂ ଯେସଂ ତେ। ଅଘଂ ଭିଦନ୍ତି, ଅଘଂ ମାନେ ପାପ, ପାପ ମଧ୍ୟ ଯେଉଁମାନେ ନଷ୍ଟ କରିଦିଏ ପାଦଦକ ଆପଣଙ୍କର। ଅଙ୍ଘ୍ରି ଜଲଂ, ଆପଣଙ୍କ ଚରଣ କମଳର ଯେଉଁ ଜଳନା ମାର ପାଦଦକଂ। ବିମଦାହା ବିଗତ ଗର୍ବାହା તે ઉક્ત લક્ષણાઃ ઋષય ઉત પુનય અપી પૃથિવ્યં પૂરપુણ્યતીર્થમદનમ સદનાની પુરાણી બહુની પુણ્યાની તીર્થાની સદનાની ચ ક્ષેત્રાણી તાન એવ ઉપાસતે સેવન્તે। କହିଲେ ହେ ଦେବ, ଭବଦୀୟ ପାଦପଦ୍ମ ହୃଦୟରେ ଧାରଣ ହେତୁ ଯେଉଁମାନଙ୍କର ପାଦୋଦକ ସର୍ବପାପ ବିନାଶନ। ବା, ସନ୍ତମାନଙ୍କ ମହାତ୍ମା କୁହାଗଲା ଏଠି। ଆପଣଙ୍କ ଚରଣ କମଳକୁ ଯେଉଁମାନେ ହୃଦୟରେ ଧାରଣ କରିଛନ୍ତି, ଆପଣଙ୍କ ପଦାରବିନ୍ଦକୁ ଯେଉଁମାନେ ଅନ୍ତର ଭିତରେ ଧାରଣ କରିଛନ୍ତି, ସେଇ ମହାତ୍ମାମାନଙ୍କର ପାଦୋଦକ ଯେଉଁମାନେ ହୃଦୟରେ ଧାରଣ କରିଛନ୍ତି,
ଆପଣଙ୍କୁ ଭବଦ୍ୟ ପାଦପଦ୍ମ ହୃଦୟ ଧାରଣ ହେତୁ ଯେଉଁ ମହାତ୍ମାମାନେ ଆପଣଙ୍କ ଚରଣାରବିନ୍ଦୁକୁ ହୃଦୟରେ ଧାରଣ କରିଛନ୍ତି ସେମାନଙ୍କର ପାଦୋଦକ ସର୍ବ ପାପ ବିନାଶନ। ମାନେ ମହାତ୍ମାଙ୍କ ଚରଣ ରଜର ମହିମାଟି ବର୍ଣ୍ଣନା କରାଗଲା ସନ୍ତମାନଙ୍କର। ଏଥିପାଇଁ କୁହାଯାଇଛି ଦର୍ଶନ ପବିତ୍ର କର ଏଇ ତ ମାର୍ଗ, ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯାହାର ହୃଦୟରେ ଗୋବିନ୍ଦ ବିଶ୍ରାମ କରୁଛନ୍ତି, ବିରାଜମାନ ଅଛନ୍ତି, ସର୍ବଦା ସଦୈବ ଠାକୁରଜୀଙ୍କ ସ୍ମୃତି ଯାହାର ଅନ୍ତଃକରଣ ହେଉଛି, ସେଇ ମହାତ୍ମାଙ୍କ ଚରଣ ରଜର ପ୍ରଭାବ ଏ ପ୍ରକାର ସର୍ବ ପାପ ବିନାଶନ, ସବୁ ପାପକୁ ନଷ୍ଟ କରିଦେବ। ଅଘଂ ବିଦନ୍ତି ଅଙ୍ଘ୍ରି ଜଲଂ ପାଦୋଦକଂ ଯେ ସାଙ୍ଗତେ। ଆଉ ସେମାନେ କି ପ୍ରକାର କହିଲେ? ବିମଦାହା ବିଗତ ଗର୍ବାହା ते ଉପଲକ୍ଷଣ। ବିଗତ ଗର୍ବା, ଗର୍ବ ମାନେ କ'ଣ? ଅହଙ୍କାର। ଅହଙ୍କାର ବିଶେଷ ଭାବରେ ଯାହାର ନଷ୍ଟ ହେଇଯାଇଛି। ବିଗତ ଗର୍ବା ଯେଉଁ ମହାତ୍ମାମାନଙ୍କର ଅହଙ୍କାର ଟିକିଏ ବି ନାହିଁ, ଅହଙ୍କାର ରହିତ କୁହାଗଲା, ଅହଙ୍କାର ଶୂନ୍ୟ, ଅଭିମାନ ଶୂନ୍ୟ ନିତାଇ ନଗରେ ବେଡ଼ାଏ। ସେଇ ମହାତ୍ମାମାନେ ଅହଙ୍କାର ଶୂନ୍ୟ, ଉକ୍ତ ଲକ୍ଷଣ, ଏଇ ପ୍ରକାର ଲକ୍ଷଣ ଋଷୟ, ଏଇ ପ୍ରକାର ଲକ୍ଷଣ ଋଷୟ କେଉଁମାନେ? ଯେଉଁମାନେ ସର୍ବଦା ହୃଦୟରେ ଗୋବିନ୍ଦକୁ ଧାରଣ କରିଛନ୍ତି, ଭଗବାନଙ୍କ ଚରଣ କମଳକୁ ହୃଦୟ ଭିତରେ, ମନ ଭିତରେ, ଯେଉଁମାନଙ୍କର ଚରଣ ରଜର ଚରଣୋଦକର ପ୍ରଭାବ ହେଉଛି ସର୍ବ ପାପ ବିନାଶକ, ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଅହଙ୍କାର ଯେଉଁମାନେ ମୁକ୍ତ, ସେ ବିଗତ ଅହଙ୍କାର ମୁନିଗଣ ଋଷିମାନେ କ'ଣ କରନ୍ତି? ମୁନେ ଅପି ଏ ପୃଥିବ୍ୟାଂ ପୁରୁ ପୁଣ୍ୟ ତୀର୍ଥ ସଦନାନି ପୁରାଣି ବହୁନି ପୁଣ୍ୟାନି ତୀର୍ଥାନି ସଦନାନି ଚ କ୍ଷେତ୍ରାଣି ତାନେବ ଉପାସତେ ସେବନ୍ତେ ତତ୍ରୈବ ମହତ୍ ସଙ୍ଗ ଭବତୀତି ଭାବଃ। ଅଥବା ପୁରୁ ଅଧିକଂ ଭଗବତ ଭଜନ ଲକ୍ଷଣଂ ପୁଣ୍ୟଂ ଜେଷଂ ତାନି ଚ ତାନି ତୀର୍ଥାନି ଚ ଗୁରବ ମହନ୍ତ ଇତ୍ୟର୍ଥ। ତେଷାଂ ସଦନାନି ଆଶ୍ରମାନ ଉପାସତେ। ଏଇ ଯେଉଁ ମହାତ୍ମା ମୁନିମାନେ, ଏମାନେ ପୃଥିବୀରେ ବହୁ ପୁଣ୍ୟ ତୀର୍ଥ ଆଉ ପୁଣ୍ୟକ୍ଷେତ୍ର ସମୟରେ ସେବା କରିଥାନ୍ତି, ବିଚରଣ କରନ୍ତି। ଅନେକ ତୀର୍ଥ ତୀର୍ଥି କୁର୍ବନ୍ତି ତୀର୍ଥାଣି ସନ୍ତସ୍ତେନ ଗଦାବୃତ୍ତ ଭଗବଦ୍ଗୀତା ଭାଗବତା ତୀର୍ଥିଭୂତା ସ୍ୱୟଂ ପ୍ରଭୁ। ମହାତ୍ମାମାନେ ତୀର୍ଥକୁ ମହାତୀର୍ଥରେ ପରିଣତ କରିବା ବିଚରଣ କରନ୍ତି, ବହୁତ ସେବା କରିଥାନ୍ତି ଏମାନେ। ଏ ବିଗତ ଅହଙ୍କାର ସରପାପ ବିନାଶନ ଯାହାଙ୍କର ପାଦୋଦକ, ଯେଉଁମାନେ ଅନ୍ତର ଭିତରେ ଆପଣଙ୍କ ଚରଣ କଣକୁ ସର୍ବଦା ଧାରଣ କରିଛନ୍ତି, ସେଇ ମହାତ୍ମାମାନେ ଏହି ପୃଥିବୀର ବହୁ ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ର ସମୟରେ ସେବା କରିଥାନ୍ତି। ଯେଉଁମାନେ ଏକବାର ମାତ୍ର ନିତ୍ୟ ସୁଖମୟ ପରମାତ୍ମା ରୂପୀ ଆପଣଙ୍କ ପ୍ରତି ମନୋନିବେଶ କରିଛନ୍ତି, ସେମାନେ ପୁନରାୟ ପୁରୁଷଗଣଙ୍କର ବିବେକ, ସ୍ତର୍ଯ୍ୟ, କ୍ଷମା, ଶାନ୍ତି ପ୍ରଭୃତି ସାର ହରଣକାରୀ ଗୃହରେ ସେବା କରନ୍ତିନି। ଏଇ ମହାତ୍ମାମାନେ କ'ଣ? ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ର ସବୁ ସେବା କରନ୍ତି। କିନ୍ତୁ ହେ ମହାରାଜ, ଯେଉଁମାନେ ଏମାନେ କାହିଁକି ପୁଣ୍ୟତୀର୍ଥ ପୁଣ୍ୟକ୍ଷେତ୍ର ସବୁ ସେବା କରୁଛନ୍ତି? କୁହାଗଲା ତତ୍ରେ ମହତ୍ ସଙ୍ଗ ଭବତି ଇତି ଭାବ। ମହତ୍ ସଙ୍ଗ ପ୍ରାପ୍ତ ଉଦ୍ଦେଶ୍ୟରେ, ମହତ୍ ସଙ୍ଗ ଯୋଉଠି ସୁଲଭ ଅଛି ସେଇଠି ସେବା କରନ୍ତି ମାନେ। ଆଉ ତୁମେ ଧାମ ରହୁଥିବ, ମହତ୍ ସଙ୍ଗ କରୁନଥିବ, ଲାଭ କିଛି ନାହିଁ ଭାଇ। ମହତ୍ ସଙ୍ଗ କରିବା ଦରକାର। ମହତ୍ ସଙ୍ଗ ଭବତି ଇତି ଭାବ। ଅଥବା ଅଧିକଂ ଭଗବତ ଭଜନ ଲକ୍ଷଣଂ ପୁଣ୍ୟଂ ଜେଷଂ ତାନି ଚ ତାନି ତୀର୍ଥାନି ଗୁରୁ ମହାନ୍ତ ଇତ୍ୟର୍ଥ। ଯେଠୁ ଅଧିକ ଭଜନରେ ମାନେ ସେ ପ୍ରକାର ମହାତ୍ମାଙ୍କର ସଙ୍ଗ ଲାଭ ହେବ। ତୀର୍ଥରେ ଏଇଟା ସୁଲଭ ହୋଇଥାଏ। ମହାନ୍ତ ଇତ୍ୟର୍ଥ। ତେଷାଂ ସଦନାନି ଆଶ୍ରମାନ ଉପାସତେ। ତା ଅର୍ଥ ଏଇ ଯେଉଁ ମହାତ୍ମାମାନେ ସବୁ ରହୁଛନ୍ତି, ଗୁରବ ମହାନ୍ତ, ଯେଉଁମାନେ ଭଗବତ ଭଜନ ଲକ୍ଷଣ ଯୁକ୍ତ, ସେଇ ଆଶ୍ରମ, ସଦନା ମାନେ ଆଶ୍ରମକୁ ସେମାନେ ସେବା କରନ୍ତି।
ଏଠି କ'ଣ କହିଲେ? ପୁରୁ ପୁଣ୍ୟ ତୀର୍ଥ ସଦନ। ପୁରୁ ଗୋଟେ, ପୁଣ୍ୟ ତୀର୍ଥ ଗୋଟେ, ସଦନ, ତିନିଟା କଥା କୁହାଗଲା। ଏଇ ମୁନିମାନେ ପୁରକୁ, ପୁଣ୍ୟତୀର୍ଥକୁ, ସଦନକୁ ସେବା କରନ୍ତି। ଏ ତିନିଟାରେ କ'ଣ କ'ଣ କହିଲେ? ପୁରୁଣୀ ମାନେ ବହୁନି ପୁଣ୍ୟାନି ତୀର୍ଥାନି, ବହୁତ ପୁଣ୍ୟ ତୀର୍ଥ। ସଦନାନି ମାନେ କ୍ଷେତ୍ର। ଉଦ୍ଦେଶ୍ୟ କ'ଣ? ମହତ୍ସଙ୍ଗ ପ୍ରାପ୍ତ ହେବା ପାଇଁ। ବା ପୁରୁ ମାନେ ତୀର୍ଥକ୍ଷେତ୍ରରେ ଅଧିକ ଭଗବତ ଭଜନ ଲକ୍ଷଣ। ସଦନାନି ଅର୍ଥ ଆଶ୍ରମାନ ଉପାସତେ। ଏଇ ଯେଉଁ ଗୁରୁ ମହନ୍ତ ଆଚାର୍ଯ୍ୟ ସନ୍ଥ ମାନେ ଯେଉଁ ଆଶ୍ରମ, ସେଠି ସେବା କରିବ। ଯେ ନିତ୍ୟ ସୁଖେ ନିତ୍ୟ ସୁଖମୟ ତୋଇ ଆତ୍ମନି ପରମାତ୍ମନି ସକୃତ ଏକବାରମପି ମନଃ ଦଧତି। ଥରେ ମାତ୍ର ଯେ ମନରେ ସେ ନିତ୍ୟ ସୁଖ ସ୍ୱରୂପ ଆପଣଙ୍କୁ ଧାରଣ କରନ୍ତି, ସେବନ କରନ୍ତି, ଭଜନ କରନ୍ତି, ହେ ମହାରାଜ ପୁନଃ ପୁନଃ ପୁରୁଷ ସାର ହରାବସାଥନ ପୁରୁଷାଣଂ ସାରଂ ବିବେକ ସ୍ତର୍ଯ୍ୟ କ୍ଷମା ଶାନ୍ତି ପ୍ରମୁଖଂ ହରନ୍ତୀତି ତଥା ତେ ଚତେ ଆବଶ୍ୟକ ଗୃହନ୍ତ ନନ୍ ଉପାସତେ। ସେମାନେ ଏଇ ପ୍ରକାର ମହାତ୍ମାମାନେ କେବେ ହେଲେ ଏଇ ଯେଉଁ ସଂସାର ଯେଉଁ ଗୃହ କୁହାଗଲା, ଯେଉଁଠି ପୁରୁଷମାନଙ୍କର ସବୁ ସାର ବିବେକ ସ୍ତର୍ଯ୍ୟ କ୍ଷମା ଶାନ୍ତି ସବୁ ହରଣ କରିଦିଏ ଯେଉଁ ବିଷୟ ସଂସାର, ଏ ସଂସାର କେବେ ସେମାନେ ବହୁମାନ କରନ୍ତିନି, କେବେ ଆଦର କରନ୍ତିନି। ଭଜନର ଅଗ୍ରଗତି ପାଇଁ ମହାତ୍ମାମାନେ ତ ତୀର୍ଥକ୍ଷେତ୍ରରେ ଅବସ୍ଥାପନ କରନ୍ତି, ଗୁରୁ ଓ ମହନ୍ତମାନଙ୍କର ପାଖରେ ରୁହନ୍ତି, ଆଶ୍ରମରେ ରୁହନ୍ତି, ଭଜନ କରନ୍ତି, ଗୁରୁ ଆଶ୍ରମ ପାଖରେ ରହିକରି। କିନ୍ତୁ ଥରେ ବି ଯଦି କିଏ ଆପଣଙ୍କର ଏସବୁ କଥାକୁ ଶୁଣେ, ମନ ଭିତରେ ଆପଣଙ୍କୁ ଧାରଣ କରେ, ଭଜନ କରେ, ସୁଖ ଯାହାକୁ ମିଳେ, ସେ କେବେ ବିବେକ ବୁଦ୍ଧି ସ୍ତର୍ଯ୍ୟ କ୍ଷମା ଶାନ୍ତି ଯେଉଁ ନଷ୍ଟ ହେଉଛି ଏଇ ସଂସାର କେବେ ସେ ଆଦର କରିବନି। ଏଥିପାଇଁ କହିଲେ ଯେଉଁମାନେ ଏକବାର ମାତ୍ର ନିତ୍ୟ ସୁଖମୟ ପରମାତ୍ମା ରୂପୀ ଆପଣଙ୍କ ପ୍ରତି ମନୋନିବେଶ କରିଛନ୍ତି ମହାରାଜ, ଥରେ ମାତ୍ର ଯାହାର ମନ ଏଇ ଆପଣ ପରମାନନ୍ଦ ସ୍ୱରୂପ ଶରଣ୍ୟ ପୂର୍ବରୁ ଯେଉଁ କହିଲେ ପରମାତ୍ମା ରୂପୀ ଆପଣଙ୍କ ପ୍ରତି ଯାହାର ମନ ନିତ୍ୟ ସୁଖମୟ, ଯିଏ ଆପଣଙ୍କ ପ୍ରତି ମନ ଯାହାର ଅଭିନିବେଶ ହେଇଛି, ବା ମନ ଯାହାର ଆପଣଙ୍କ ଚରଣରେ ଆପଣଙ୍କର ସ୍ୱରୂପରେ ମନ ଯାହାର ଯୁକ୍ତ ହେଇଛି, ସେ କେବେ ହେଲେ ଏହି ପୁରୁଷମାନଙ୍କର ବିବେକ ସ୍ତର୍ଯ୍ୟ କ୍ଷମା ଶାନ୍ତି ପ୍ରତି ସାର ହରଣକାରୀ ଗୃହର ସେବା କରନ୍ତିନି। ଏଇ ଯେ ଗୃହ ସବୁ ସାର ନଷ୍ଟ କରିଦେବ। ପୁରୁଷର ସମ୍ପଦ ହେଉଛି କ'ଣ? ବିବେକ, କ୍ଷମା, ଶାନ୍ତି, ସ୍ତର୍ଯ୍ୟ, ଏସବୁ ସାର, କିନ୍ତୁ ଏସବୁ ନଷ୍ଟ ହେଇଯିବ ସେଠି। ଗୃହ ଏତେ ସଂସାର ଲୋକ ଶୁଣିଲେ କାହିଁକି ବସିବେ? ବାଜବାର ଏସବୁ ଶୁଣିବା ପାଇଁ ବସିବେ? ଏ ଯେଉଁ କଥା କୁହାହେଉଛି କିନ୍ତୁ ଶୁଣିବା ଦରକାର। ଏଥିପାଇଁ ମହାତ୍ମା ମହତ୍ ସଙ୍ଗ ଦରକାର। ମହତ୍ତର କୃପା ବିନା কোনো କାର୍ଯ୍ୟ ସିଦ୍ଧି ନାହିଁ। କୃଷ୍ଣ ଭକ୍ତି ଦୂରେ ଥାକୁ ସଂସାର ନାହିଁ କ୍ଷୟ। କୃଷ୍ଣ ଭକ୍ତି ବହୁତ ଦୂରର କଥା, ସଂସାରେ କ୍ଷୟ ହେବନି ମହତ୍ କୃପା ବିନା। ମନଟା ଲଗାଇବା ପାଇଁ ଏକମାତ୍ର ସତ୍ସଙ୍ଗ ହରିଣ, ଆଉ କିଛି ନାହିଁ। କଥା ଶୁଣିବା ଦରକାର, ସେବା କରିବା ଦରକାର, ନାଇଁ କ'ଣ ହରିନାମ କରିବା ଦରକାର। ବିଶେଷ କରି ଅନୁଗତ୍ୟରେ, ଗୁରୁ ଅନୁଗତ୍ୟରେ କଲେ ସେ ଭଜନ ପକ୍କା ହେବ, ସେ ଭଜନରେ ମନ ସ୍ଥିର ହେବ, ସେ ଭଜନରେ ମନ ବିକ୍ଷିପ୍ତ ହେବନି। ଲାଗୁନି ହସର ଶୁଣିବା ପାଇଁ ଇଚ୍ଛା ନାହିଁ, ବସିଲେ ବି ତାର ଇଚ୍ଛା ନାହିଁ, ତାକୁ କେମିତି କ'ଣ କରିବ? ଇଚ୍ଛା ତ ପ୍ରଥମେ ହେବନି, କାହିଁକି ନା ପ୍ରଥମେ ଭଲ ଲାଗିବନି। ଏଇ ମନ ସବୁ ବିଷୟ ବିଷଟା ଖାଇକି ସେ ଅମୃତ ଭଳି ଆସ୍ୱାଦନ କରୁଛି, ତାକୁ ଏସବୁ ଭଲ ଲାଗେନି। ବାସ୍ତବ ଅମୃତରେ ତାକୁ ଭଲ ଲାଗିବନି। ପ୍ରଥମେ ସଂସ୍କାରର ଅଭାବ ଏଠି ଆମର। ମନର ସବୁ ସ୍ୱାଭାବିକ ଧର୍ମ ହେଉଛି ସେ ସବୁବେଳେ ଧାବମାନ ହେବ, ଅନ୍ୟ ବସ୍ତୁ ପ୍ରତି ଯାଉଛି।
ଚିନ୍ତନ କରି ହରିନାମ କରିବା ସମୟରେ ମନ ଆସିଯିବ, ମନଟା ଚଞ୍ଚଳ ଭଳିଆ ଅନୁଭବ ହେବ। ଇଚ୍ଛା ତ ହେବନି ଏସବୁ ବସ୍ତୁ ପ୍ରତି, କିନ୍ତୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ପରମାର୍ଥ ପଥରେ ମୁଁ ଆସିଛି, ବେଶ ମୋର ଗୋତ୍ର ପରିବର୍ତ୍ତନ ହେଇଛି, ଅଚ୍ୟୁତ ଗୋତ୍ରରେ ଆସିଲି, ଚୈତନ୍ୟ ଗୋତ୍ରରେ ମୁଁ ଆସିଲି, ମୋର ସଂସାର ଧର୍ମକୁ ବନ୍ଦ କରି ଗୋଟେ ପରମାର୍ଥ ସାଧୁର ବେଶରେ ରହିଲି, ଗୋଟେ ତ୍ୟାଗୀର ଭୂମିକା ରହିଛି ମୁଁ। ଏଠି ଗୁରୁଙ୍କର ଆଦେଶରେ ଚାଲିବା ଦରକାର, ଆଉ କୌଣସି ମାର୍ଗ ନାହିଁ। ସ୍ୱତନ୍ତ୍ର ତା ଦୁଃଖ ପାଆନ୍ତି ଯେଉଁମାନେ। ଗୁରୁବର୍ଗ ପ୍ରାମାଣିକ ଗୁରୁ କେବେ ହେଲେ ଭୁଲ ମାର୍ଗ ଦେଖାନ୍ତିନି। ପ୍ରାମାଣିକ ସନ୍ଥ ଗୁରୁ ସେମାନେ ଶାସ୍ତ୍ରୀୟ ମର୍ଯ୍ୟାଦା କଥା ହିଁ କୁହନ୍ତି, ଆତ୍ୟନ୍ତିକ କଲ୍ୟାଣ ପାଇଁ। ତାଙ୍କରି କଥା ମୁତାବକ ଆମେ ଭଜନରେ ରହିବା ଦରକାର। ଏଇ ହେଉଛି ମାର୍ଗ। ଇଏ ମନ ତ ଚାହିଁବନି, କାହାକୁ ଇଚ୍ଛା ହେଉଛି ସକାଳୁ ଉଠି ମଙ୍ଗଳ ଆରତୀ ଚଢ଼ିବା ପାଇଁ? ଥଣ୍ଡାରେ କହୁନ ଇଚ୍ଛା ହେଉଛି? ସକାଳୁ ସକାଳୁ ସ୍ନାନ କରିକିରି ଯେଉଁଦିନ କରେଣ୍ଟ ପଳେଇଥିବ, ୱାଟର ହିଟର ଲାଇନ୍ ନଥିବ, ଚିନ୍ତା ଆସିଯାଉଛି କେମିତି ସ୍ନାନ କରି କେମିତି ଆଟେଣ୍ଡ ହେବି। ବଡ଼ ଟେନସନ୍ ହେଇଯାଉଛି ନା। ତଥାପି ଆସୁଛେ, କାହାର ଇଚ୍ଛା ହେଉଛି? କାହିଁକି ଆସୁଛେ ନା ଏଇଟା ଧର୍ମ, ଏଇଟା ଆମର ଗୁରୁବର୍ଗ କହିଛନ୍ତି। ଗୋଷ୍ଠୀ ରହିଲେ ଏଇଟା ସୁବିଧା। ଏକା ରହିଯିବ, ଭଜନ ଯଦି ଅନୁଭବ ନଥିବ, ଶୋଇଥିଲେ ଶୋଉଥିବ। ଆମ ରାସବିହାରୀ ପ୍ରଭୁ ବର୍ଷା କମଳଟା ଘୋଡ଼େଇ ଭିତରେ ଶୋଇ ପଡ଼ିବ। ରାଧାନ୍ତି ମା ଗୋଟେ ପଟେ ମଶାରୀ ଭିତରେ, ସେ ଗୋଟେ ମଶାରୀ ଭିତରେ, ତାଙ୍କେ ସେ କମଳଟାକୁ ଢାଙ୍କି ଦେବ, ମାଳଟା ଭିତରେ ଥିବ, ଚାଲିଛି ଭଜନ। ଭଜନର ଅନୁରାଗ ନଥିବ, ଭଜନ କଲେ ହେବ କି? ଆମ୍ଭେଡ଼ା କରେ, ଏ ଗୋଟେ ମହାତ୍ମା ଗୋଟେ ଭଜନରେ ବସିଥିବ। ଅନୁରାଗ ଦରକାର, ସଂସ୍କାର ଅଲଗା। ଏଥିପାଇଁ ପ୍ରଭୁପାଦ ତିଆରି କଲେ ଆମମାନଙ୍କ ପାଇଁ, ଆମ ଭଳିଆ ବଦ୍ଧ ଯାକ ପାଇଁ ଗୋଟିଏ ମଠ ତିଆରି କରିଛନ୍ତି ଉଦ୍ଧାର କରିବା ପାଇଁ। ଏଇଟା ହିଁ ଆମର ମାର୍ଗ। କିନ୍ତୁ ମନ ତ ପ୍ରଥମେ ଚାହିଁବନି, ଧୀରେ ଧୀରେ ସେ ସୁଧରିଯିବ, ଧୀରେ ଧୀରେ ସୁଧରିଯିବ। ସମୟ ସାପେକ୍ଷ, ଏଇଟା ସମୟ ସାପେକ୍ଷ। ସ୍ୱାମୀ ମହାରାଜ କହିଛନ୍ତି ମନଟା ଗୋଟେ ସାପ, କୁଟିଳତାର ବୁଦ୍ଧି, ଚଞ୍ଚଳ। କିନ୍ତୁ ବୈଷ୍ଣବ ହେଉଛି ସ୍ନେକ୍ ଚାର୍ମର। ଏମାନେ ସବୁ ସାପକୁ ଧରିବା ବିଦ୍ୟା ଜାଣିଛନ୍ତି, ହରିନାମ ଦ୍ୱାରା, ଭଜନ ଦ୍ୱାରା, ସେବା ଦ୍ୱାରା। ତାକୁ ଜବରଦସ୍ତ ପ୍ରଥମେ ଲଗାଇବା ଦରକାର। ଇଚ୍ଛା ଥାଉ କି ନଥାଉ କରିବା ଦରକାର। କଲେ ହିଁ ଧୀରେ ଧୀରେ ସେ ଦୃଶ୍ୟ ମିଳିବ। ବାସ୍ତବରେ ଆମେ ଅଧିକାରୀ ନୁହେଁ ହରିନାମ ପ୍ରତି, ହରିକଥା ପ୍ରତି, ହରିସେବା ପ୍ରତି ଆମେ ଯୋଗ୍ୟ ନୁହଁ, ଅପବିତ୍ର ଆମେ, ପତିତ ଆମେ। କିନ୍ତୁ ଗୁରୁବର କୃପା କରି ଆମକୁ ଜବରଦସ୍ତ ସେ କୃପା କରିଛନ୍ତି। ଏଠି ଏଇ ଭିତରେ ଲାଗି ରହିଲେ ହିଁ ମଙ୍ଗଳ ହେବ। କାରଣ ସେ କରେ ସବୁ, ଠାକୁର ହିଁ କରନ୍ତି ସବୁ। ତାଙ୍କରି ପାଖରେ ପଡ଼ି ରହିବ, ଯେ ତାଙ୍କ ପାଖରେ ତାଙ୍କରି ଭଜନ କରିବ, ତାଙ୍କରି ସେବା କରିବ, ଶୁଣିବନି କି ସିଏ। ଆମର ପୂଜ୍ୟପାଦ ବିଷ୍ଣୁନାଥ ବଢ଼ିଆ ଉଦାହରଣ ଗୋଟେ ଦିଅନ୍ତି। ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ସବୁ କାମ କରୁଛନ୍ତି, ହଜାର ହଜାର ଅଛନ୍ତି, ସିଫ୍ଟ ୱାଇଜ୍ କାମ ହେଉଛି ସବୁ। ଗୋଟେ ଲୋକ ଆସିଲା, କାମ କଲା, ଯେତେବେଳେ ଦରମା ନିଆଗଲା, ସେ ଦରମା ନେଲାନି, ଆଉ ନେଲାନି। ବିନା ଦରମାରେ କାମ କଲା, ଖଟିଲା ପୁରା ଦିନ ରାତି ସେଠି, ବିନା ଦରମାରେ କାମ କଲା। ମାସେ ଗଲା, 2 ମାସ ଗଲା, ଧୀରେ ଧୀରେ କଥାଟା ପ୍ରଚାର ହେଇଗଲା। ମାଲିକଟା ଗୋଟେ ବହୁତ ବଡ଼ କରୋଡ଼ପତି, ସେ ଅରବପତି। ସେ ସାଧାରଣ ଲେବର ସହିତ ସମ୍ପର୍କ ନଥାଏ, ତା ପାଇଁ କେତେ ସବୁ ରଖିଛନ୍ତି, ସବୁ ଷ୍ଟାଫ୍ ସବୁ ରଖିଛନ୍ତି। ଯେତେବେଳେ ମାଲିକ ପାଖକୁ ଖବର ଗଲା, ସେ ଦେଖିଲା ଏମିତି ଗୋଟେ ଲୋକ ଆସିଛି ଯେ କି ମୋ ଫ୍ୟାକ୍ଟ୍ରିରେ କାମ କରୁଛି, ପଇସା ନେଉନି। ସେ ତାକୁ ଦେଖିବା ପାଇଁ ଇଚ୍ଛା କଲା, ଡାକିଲା ତାକୁ ଥରେ। ଯେଉଁ ମାଲିକ ସହିତ ସାଧାରଣ କର୍ମଚାରୀ ମିଶିବାଟା ହିଁ ବଡ଼ ସମ୍ଭବ ନଥିଲା, ତାକୁ ସେ ଡକେଇଲେ। ଇଏ ଗଲା, ପଚାରିଲେ କ'ଣ ତୁମେ ଏମିତି କ'ଣ କରୁଛ, ପଇସା କିଛି ନେଉନି? କହିଲେ ନାଇଁ ସାର୍, ମୋତେ ଆପଣଙ୍କର ସେବା କଲେ ମୋତେ ଆନନ୍ଦ ମିଳେ, ବାସ୍, ମୁଁ ଆଉ କିଛି ଚାହୁଁନି। ଆପଣଙ୍କ କାମ କରି ମୋର ଏଇଟା ହିଁ ମୁଁ ଜନ୍ମ ହେଇଛି କହିଲେ ଆପଣଙ୍କ କର୍ମ କରିବା ପାଇଁ। ଆପଣ ଯେତେବେଳେ ମୋତେ ବଞ୍ଚିତ କରିଦେବେ, ତାହେଲେ ମୋ ଜୀବନରେ ଦୁଃଖ ଆସିବ। ଏ ମାଲିକ କହିଲେ ଏଇ ପ୍ରକାର ବି ଜଣେ ସେବକ ଅଛି ଯିଏକି
मोर सेवा करने जार जन्म होती जी तार किसी चाहूनी तापर से मालिक कौन कला अन्य मान द्वारा ता घर किसी पैसा पत्र पठेले गृहस्थ लोकटा सी जो सी खबर ना स्त्री तार गोटे असुविधार पड़ी राति समय खबर आसीगला से किए ना निजे एत बड़ मालिक निजे कार बाहर कला स्त्री की तार धरी देखला पुरुषला काम कर फैक्ट्री निजे बाहर कर हॉस्पिटल एडमिशन कला ये हूँ मानविकता गोटे ये तो भगवान भाई जे सबू छाड़ी भगवान पक आस मनुष्य जो मैंने सबू छाड़ी गृह द्वार पुत्र जमी बाड़ी निज पद पदवी उपाधि सब त्याग कर जो आसी भगवान पर पड़ी अच्छा भगवान का सेवा ही कर बिना दरमारे किसी चाहूना भल भल खाया भल पिंधिया भल रहा भगवान को ऊपर पड़ी भगवान कौन कृतज्ञ किए अशरण मान को सी रक्षा करबेन सी ये पूर्ण विश्वास तो पड़ी रहा दरकार आम एमती गोटे पुरुष पाखे अच्छे जी कि उत्तम श्लोक को आगला जी कि सर्वमंगलमय जी कि परमानंद स्वरूप परमात्मा शरण्य एकमात्र भक्त बात्सल्यता जागर भजन कले तो है सेवा कले प्रथम मन लगे धीरे धीरे मनटा आसो समय लगे सीटा तापर कथार गोटे आनंद एमती आसो देखा छाड़ी पार प्रथम तो हरिनाम करे भल लगुला कि जो हरिनाम जो बस सकाल जप कराला भल लगुला इच्छा होता विरक्ति लगुला किंतु गाड़ी करी जाओ तबे बस जाओ करुच तबे किसी तो हो समथिंग बेटर नथिंग आवृत्ति सकृत साथ कहला अभ्यास दरकार सब मनटा लगे दरकार गुरुवर निर्देश अनुसार वैष्णव आमर मन रे किसी मन रोनी मन इच्छा होनी बोली छाड़ दी पड़े मूल पड़ेगा करिया दरकार जन्मजात सिद्ध महात्मा मान ही प्रथम प्राथमिक स्तर तक भल लगे सब किंतु आम भली अधा पांतरिया इचड़ पाका प्रपाद भाषा यही प्रकार जब आम आसचे आमको ये सब इच्छा हेनी प्रथम शुणापी करने सब इच्छा हेनी तथा बसिया दरकार करवा दरकार शुणिया दरकार ये सब कले पिता खाया का इच्छा होनी आखि बंद कर पिताटा खाइले मध्य से क्रिया करे मीठा खाया समस्त इच्छा कि मीठाटा खाइले तार साइड दुनिया परिणामटा तार खराब हो जदिव कथा हूँ अमृत ये कि आमको पिता भाया लगुच कहीं आम जिहा दोष अच्छी आम मन दूषित अच्छी ये आमको से पिता पिता लगुच लागू पछे खाया दरकार देखिए ये मधुरता को आस्वादन करें हरिकथा कहते ये श्रोत्र कर्ण मनभिराम श्रवणेन्द्रिय कर्ण को मन को अभिराम माने आनंद प्रदान करेंगे हरिकथा हरिनाम अतएव स्वजन पुत्र आत्मा भार्या गृहादि त्याग कर साधुगण भजन अनुकूल तीर्थ समय वास करती यह कहते साधु माने भजन अनुकूल तीर्थ समय वास करती गृह व भगवत धाम समूहे ऋषि भक्तगण गर्भ ही नहीं वास करती यार बोलचन यही जगत रे बहु पुण्य तीर्थ गृह भगवत धाम समूह ये जगत रे बहुत पुण्य तीर्थ अच्छी घर भी अच्छी भगवत धाम भी अच्छी ऋषि भक्तगण गर्भ ही नहीं वास करती ये जो गृह शब्द यहाँ आश्रम को आगला सदन बहुत तीर्थक्षेत्र अच्छा पुण्य तीर्थक्षेत्र भगवान को धाम भी अच्छा आ
ଆଉ ସଦନ ମାନେ ଆଶ୍ରମ। ଏଠି ଋଷିମାନେ ରୁହନ୍ତି, ସନ୍ତାନ। ଆମେ ସବୁ ଆଶ୍ରମ ରହିଛୁ। ଏଥିପାଇଁ ଶ୍ଲୋକ ଉଠିଲେ ଏଠି ବଢ଼ିଆ, ମାନେ ଭାଗବତର ସିଦ୍ଧାନ୍ତ ସବୁ। ଭୁବି ପୁରୁ ପୁଣ୍ୟ ତୀର୍ଥ ସଦନାନ ଋଷୟ ବିମଦା। ପୁରୁ ପୁଣ୍ୟ ତୀର୍ଥ, ପୁରୁ ମାନେ ପୁଣ୍ୟତୀର୍ଥ ସବୁ, ପୁଣ୍ୟତୀର୍ଥ। ଆଉ ଧାମ, ପୁରୁ ମାନେ ଧାମ, ଆଉ ଗୃହ ମାନେ ସଦନ, ଯେଉଁଟାକି ଆଶ୍ରମ କୁହାଗଲା। ଏଠି ସବୁ ଋଷିମାନେ ରୁହନ୍ତି। ଋଷିମାନଙ୍କ ଆଶ୍ରମ ଥିଲା ନା, ଋଷିମାନେ ଆଶ୍ରମ କରୁଥିଲେ, ତାଙ୍କର ଶିଷ୍ୟମାନେ ସେଠି ରହୁଥିଲେ, ସନ୍ତମାନେ ରହୁଥିଲେ ସେଇଠି। ସବୁବେଳେ ଭଗବତ କଥାର ଆଲୋଚନା ହେଉଥିଲା, ଆଧ୍ୟାତ୍ମିକ ଅନୁଶୀଳନ କରାହେଉଥିଲା ସେଇଠି। ସେମାନେ ଫୁଲ ବଗିଚା କରିଥିଲେ, ସେମାନେ ଚାଷବାସ କରିଥିଲେ, ସେମାନେ ମଧ୍ୟ ସମୃଦ୍ଧି ସଂଗ୍ରହ କରୁଥିଲେ, ସେମାନେ ମଧ୍ୟ ନିଜର ପାରିବାରିକ ଗୃହସ୍ଥ ଜୀବନ ଦେଖାହେଇଛି। ସେଥିପାଇଁ ଭଜନର ଅନୁକୂଳ ପରିବେଶ କୁହାଗଲା। ସିଦ୍ଧାନ୍ତ ହେଲା ଭଜନର ଅନୁକୂଳ, ଭଲେ ସେ ଧାମ ହଉ, ତୀର୍ଥକ୍ଷେତ୍ର ହଉ, ବା ଆଶ୍ରମ ହଉ, ବା ଗୃହ ହଉ, ଭଜନର ଅନୁକୂଳ କାର୍ଯ୍ୟରେ ସ୍ୱୀକାର। ଆଉ ଭଜନ ହେଉନଥିବ, କରିପାରୁନଥିବ, ସେ ଯୋଉଠି ରହିଲେ ସେ ଅସୁବିଧା। ଭଜନ ପ୍ରତି ରୁଚି ନଥିବ, ସେମାନଙ୍କୁ ଯଦି ଛାଡ଼ିଦେବ କେଉଁଠି, ଗୋଲୋକକୁ ବି ଛାଡ଼ିଦେବ, ଗୋଲୋକକୁ ନେଇ ଛାଡ଼ିଦେବ, ଗୋଲୋକରେ ତାର ଭଜନ ସମ୍ବନ୍ଧ ଜ୍ଞାନ କିଛି ନଥିବ, ଭଜନ ରୁଚି ନଥିବ, ସେ ଖାଲି ଦେଖିବ ନା। ଗୋଟେ ଲୋକ ଆସୁଛନ୍ତି ବିଗ୍ରହ ଖାଲି ଦେଖୁଛନ୍ତି, ସେମାନେ ବେପାରୀ ଯାହା ଭାବେ ବିଗ୍ରହଟା କେତେ ଟଙ୍କା ପଡ଼ିଥିବ, ମାର୍ବଲ କିଲୋଟା କେତେ ହେଇଥିବ, କେତେ ଫୁଟ ଇଏ, ଆଉ ସେସବୁ ଦେଖନ୍ତି। ଯାହାର ଯେଉଁ ବିଚାର ସେ ଅନୁସାରେ ସବୁ ଦେଖନ୍ତି ସବୁ। କିନ୍ତୁ ଭକ୍ତ ସିନା ଅନୁଭବ କରିବ ବିଗ୍ରହଙ୍କର ମାଧୁର୍ଯ୍ୟଟାକୁ। ଏଥିପାଇଁ କେଉଁମାନେ ଋଷି ଭକ୍ତଗଣ ଗର୍ଭହୀନ ବାସ, ଗର୍ଭହୀନ କି ବାସ କରିବା ଦରକାର। ଭଲେ ତୁମେ ଆଶ୍ରମରେ ରୁହ, ଧାମରେ ରୁହ, ତୀର୍ଥରେ ରୁହ, ଗୃହରେ ରୁହ, ଅନୁକୂଳ ପରିବେଶରେ, କିନ୍ତୁ ଗର୍ଭହୀନ ହେବା ଦରକାର। ଗୋଟେ କଣ୍ଡିସନ ରଖିଲେ, ଗର୍ବ ଯଦି ଆସିଗଲା ଭାଇ ସବୁ ନଷ୍ଟ ହେଇଗଲା। ଭଗବାନ ସବୁ ସହିବେ କିନ୍ତୁ ଗର୍ବ ସହିପାରିବେନି, ଇଏ ତାଙ୍କର ଗୋଟେ ଲକ୍ଷଣ। ଆଉ ଭଜନରେ ଗୋଟେ ବଡ଼ ଚମତ୍କାର, ଭଜନ ତତ୍ତ୍ୱ ଅନର୍ଥ ଅଛି, ଅଭିମାନ ଆସିଯିବ। ଭଜନ କଲେ ବି ଗୋଟେ ଅଭିମାନ ଆସିଯିବ, ଏଇଟା ବଡ଼ ମାରାତ୍ମକ ସ୍ଥିତି। ଏଇଟା ଅପରାଧ ଅଜ୍ଞାନସାର ବି ହେଇଯିବ। ଏଥିପାଇଁ ସବୁବେଳେ ମହାତ୍ମାଙ୍କର ଆନୁଗତ୍ୟରେ ଭଜନ ହେବା ଦରକାର। ଆମର ବର୍ତ୍ତମାନ ଯଦି ଆମେ ମନମୁଖୀ ଯଦି କରିବା ଭଜନଟା, କୀର୍ତ୍ତନଟା, ଗର୍ବ ହେଇଯିବ ନା। ଗର୍ବ ଆସିଗଲା, ମୁଁ କରୁଛି, ମୋ ଦ୍ୱାରା ହେଲା, ମୋ ଭଳିଆ କେହି କରୁନାହାନ୍ତି, ଏଇ ବିଚାର ସବୁ ଆସିଯିବ। ଆସିଲେ ପତନ ହେଇଗଲା, ପ୍ରେମ ବସ୍ତୁ ମିଳିବନି ଆମକୁ, କିଛି ମିଳିବନି। ସେ ଜଣଙ୍କ ଦ୍ୱାରା ଯେତେ ବଡ଼ କାର୍ଯ୍ୟ ହୁଏ ନା କାହିଁକି। ପ୍ରଭୁପାଦ କ'ଣ କହିଲେ? ସ୍ୱାମୀ ମହାରାଜ କେତେ ବଡ଼ ବିଶ୍ୱକୁ ଚହଲେଇ ଦେଲେ, ସେ କ'ଣ କହିଲେ? ମୋର କିଛି ନାହିଁ, ଭଗବତ ଇଚ୍ଛା, ଗୁରୁଙ୍କ କୃପା, କହିଲେ ନା। ସେ ଆମ ଗୁରୁମାଜୀ କହିଲେ ଶେଷରେ, ମୁଁ କିଛି କରିନି, ମହାପ୍ରଭୁ ସବୁ କରିଛନ୍ତି, ମହାପ୍ରଭୁ ବୁଝିବେ। ଏତେ ବଡ଼ ମଠ ମନ୍ଦିର ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି, ପ୍ରଭୁପାଦଙ୍କ କୃପାରୁ ହେଇଛି। ସେମାନେ ବି କରିଛନ୍ତି, ସେମାନେ ବୁଝିବେ, ସେମାନେ ଦାବି କରୁନାହାନ୍ତି। ଆଉ ଯିଏ କହିବ ମୁଁ କରିଛି, ତା ଭଳିଆ ମହାମୂର୍ଖ କେହି ନାହିଁ। ଯେଉଁଦିନ ଭାବନା ଆସିଲା ମୁଁ କରୁଛି, ମୋ ନଥିଲେ ହେଇନଥାନ୍ତା, ମୋ ଦ୍ୱାରା ସବୁ ଚାଲିଛି, ସରିଲା ତା ଭଜନ ବ୍ଲକ୍ ସିଟି, ଉନ୍ନତି ହେବନି। ହେଇପାରେ ସେ କରିପାରେ ଭଜନ, ମନା ନାହିଁ, କିନ୍ତୁ ତାର ଯେଉଁ ଆସ୍ୱାଦନ ହେବନି, ପ୍ରେମ ବସ୍ତୁ ଯେ ମିଳେ, ଯେ ଆନନ୍ଦ ମିଳେ। ଗର୍ବ ବଡ଼ ବିପଦ ଭାଇ। ଆଉ ରଜଗଣ୍ଡ ଶରୀରଟା ତିଆରି, ଗର୍ବ ଆସିବ, ଅଭିମାନ ଆସିବ। ଆମମାନଙ୍କର ରଜଗଣ୍ଡ ତିଆରି ହେଇଛି ନା, ରଜଗୁଣ ତମ ଗୁଣରେ, କାମେଶ କ୍ରୋଧେଶ ରଜଗୁଣ ସମୁଦ୍ଭବ। ଏମାନେ ଗର୍ଭହୀନ ହୋଇ ବାସ କରନ୍ତି।
भजन कले जानी हो एटा गर्व बोले भजन कले जानी हो आम माने ना भजन कले गर्वटा प्रकट हो ये प्रकृत भजन है जदि ठीक भजनटा जारी रही गर्वटा नष्ट प्रथम स्तर आसो ये गचर मूल पानी देले जो प्रकार अनाबना घास ही बाहर यदि अनाबना घास को सफा न कर मूल शाखाटा बढ़ी पारनी से प्रकार हरिभजन आत्मा को आम जलसेचन करुचे सार सब दौचे भजन सेवा नाम आ द्वारा भक्तिलतार बीज जो गुरुवर्ग प्रकट कर रोपण कर तो बढ़ुची ता साथे सब बाहर सब काम क्रोध गर्व अभिमान अहंकार प्रतिष्ठा लाभ पूजा ये सब अनाबना घास बाहर ये आसो स्वाभाविक आसो यहाँ भजन कले तो जल्दी प्रकट हो बेसी बाहर कि जन उपयुक्त माली सदृश ये घास सफा करने दरकार ये हूँ आमर दायित्व यहाँ यहाँ आउ किए करें आम उपर निर्भर यहाँ तेणु गर्व जदि से जो मैंने ये सब चिंता परिष्कार सफा करूना कौन जो घास रागा बढ़ो मूल देखिए देख से भीतर देखिए से मूल घस विजय अंकुर दम ही नथियो से मंजीर विहन से रसोई शस सब नष्ट हो घास आगाती सफा करने दरकार निजे सफा करें गोष्ठी भितर सफा हम ये कथा शुणिया दरकार शोधन कले धीरे धीरे सफा हम निजर भूलटा जानी होनी एथि सत्संग बसिया दरकार सत्संग रहिले भगवत कथा शास्त्र का कहला त्राण जी की शासन करके त्राण करती पूरा वाणी माध्यम शासन करती शास्त्र शुणियो ना शास्त्र पूरा गोटे चमत्कार वस्तु हजार लोग भी शुणु समस्त भावे महाराज मत आगे कहले बोधे बाबा मत ही कहले सब जान प्रकृति से बाबा महाराज किसी जानते नहीं जहाँ प्रकट जहाँ भागवत शास्त्र लिखा ताही कहती क्या आक्षेपरी कह जाए कथा किंतु कथा समस्त लगे कहीं ये दोष समस्त भीतर अच्छी ये दोष समस्त रजगुण तैयारी आम आम भीतर दोष रही ये सिद्धांत समस्त भजन कले से प्रकट हो तेणु सब जाना दरकार न जानिले भजन रे अग्रगति करें आम अनुभव ये सब जाना दरकार आमर गर्व हो गर्व आसीज टिके कौन शिखी गर्व पड़ा आस टिके कौन जान दियो दी चार्टा श्लोक कहला गर्व आस आम निजे भी अनुभव कर पेंडल जब हरि कथा कहीदेव दी चार थर आ भाई ओल्हे इच्छा होनी आज बड़ मारात्म इश्यू टिके विद्या कीर्तन गाईदेल टिके सेवा करदेल टिके मेन्टेनेंस करदेल टिके बाजा बजेदेल टिके हारमोनियम बजेदेल बा टिके केसियो बजेदेल टिके गीत नाचिदेल धीरे धीरे लोक तो प्रति भावा तो मिल प्रशंसा मिल तापर धीरे धीरे से गर्व इमती रही रजगुण रही संसार भी आहरी प्रसन्न दौर निआ जाऊँ टिके बढ़िया महाराज प्रभु कौन आप गाँच माने कौन बजौच माने एडी गोटे पिलार एत सुंदर होगला पूरा उठीगले पूरा आम से सतर्क हवा दरकार से मैंने कहटा ठीक समस्त प्रशंसा करने ठीक वैष्णव प्रशंसा करा जाए किंतु आम से निजे को कंट्रोल करा दरकार सब किसी आमको जो आसूची श्रेयटा गुरुदेव को पठा दो आमर किसी नहीं सब गुरुदेव कृपा सब प्रभुपाद कृपा यही भाव आसे नहले गर्व धीरे धीरे जा शोधन करनी ये बढ़ी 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 शरीरटा एमती गोटे सी तो तलू चाहिए भाई ये तृणादेवी श्लोकटा उठी पड़ो तापाई क्लोज हो बहुत होती देखा जाए आसीज हुए एमती जेहेतु ताहारा भगवत चरण कमल मने आपनार पादपद्म धारण करछंती ये जो गर्वहीन होई ऋषि भक्त माने
पुण्यतीर्थरे गृहरे भगवद्धाम जो बास करछन्ति एमाने आपणक चरण कमल को चरणार बिंदु को हृदय धारण करछन्ति हृदय भीतर धारण करछन्ति महाराज चित्तमय स्वना रही भगवान को चिंतन न करी जोठी रहिले मध्य तार फायदा से पाइबनी भगवत चिंतन प्रथम हेनी एपाई सजातीय सत्यवृत्ति कहला सजातीय संत मान साथ रहा दरकार ये सत्संग आवश्यकता रही कले धीरे धीरे शोधन हम ना आम जो बुद्धि नहीं घर आसचे से बुद्धि जाड़ हो बेसी आम दुष्ट बुद्धि नहीं आसचे ना आम संसार सब दुष्ट बुद्धि नहीं आसचे विभिन्न प्रकार दुष्ट बुद्धि खल बुद्धि सन्देही बुद्धि विभिन्न प्रकार विकृत बुद्धि सब आम भर रही जो ताको आम सत्संग शोधन न करवा ताहले धीरे धीरे सी आहरी पुष्ट हो बेसी हो भारी हो शेष आमर सब नष्ट करदे सब ये सत्संग निहाती कथा शुणा दरकार शोधन करने दरकार ऐसे कले आमर मार्जित हो ये गुरुवर लिखिं सब भक्ति ठाकुर सब लेखा शरणागति लेखा सब से निजक शोधन करने सब लिखिं से रूप भक्तगण कखनो आत्मीय स्वजन पुत्र भार्या गृह मध्य थाकिया आपनार उपासना करती नहीं से भक्त माने केबे भी जो माने आपण चरण कमल को सर्वदा हृदय भितर धारण करती महाराज से महात्मा माने केबे भी निजर स्त्री पुत्र गृह मध्य रही आत्मीय स्वजन पुत्र भार्या रही आपण उपासना करती नहीं यह आर कि बोल कहबार कौन अच्छे सब भजन बाधक स्त्री पुत्र गृह द्वार जम ये सब भितर जो रही भजन कर भजन पुष्ट हुए उच्चकोटर महात्मा जो माने धरतु जो मान परिवार समस्त कृष्ण चेतनशील समस्त कृष्ण केन्द्रिक जीवन धारण कर समस्त वैष्णवचित व्यवहार जो मानकर से सब जो हरिकथा कीर्तन ये सब चलती जे दिन गृह भजन देखी गृहती गोलक भाई से घर लगा कि घर जो घरे भगवान को भजन ना ये प्राय महात्मा मैंने जो मैंने कृष्ण रसरे से रुहती नहीं सब छाड़ी पढ़ाती सब बिल्कुल रुहती नहीं ये तो गला ऋषि मान कथा महात्मा कथा उच्चकोटर भक्त मान कथा जो मैंने सर्वदा भगवान के चरण कोण को हृदय धारण करती झामला भर पशिया चाहती संसार टेंशन बोझ नियंत्रण से बर प्रार्थना करती केते जल्दी भाई नारद जी बहुत चिंता करते केबे पाखु नब केबे नेबे प्रभु मु रही पारनी किंतु माँ गोटे कौन करे आरती रे अवश्य से माँ घर खेती बोली किसी प्रार्थना करना पूर्वजन्म नारद पूर्वजन्म दासीपुत्र थे किंतु कौन कले भगवती इच्छा माँ को सर्प दर्शन करदेला दुग्ध दोन करने जाते बाटर साप मारदेला भगवान की इच्छा से चाहते भजन भजन करने जब आरती रही ताहले भगवान तापे व्यवस्था करदे सी व्यवस्थापक सी हृदय भीतर से आरती अच्छी तापाई सी पूरा प्लाटफर्म तैयारी करेंगे कौटी रखिए केमती रखिए सी जानते से कि भजन करने इच्छा थी अच्छी यहाँ आम पर निर्भर है आपको कि जबरदस्त करा जाए कहीं ना यही रूप जे सकल व्यक्ति एक बार नित्य सुख स्वरूप अपनाते मन अर्पण करिछि जो मन को जे थरे मात्र नित्य सुख स्वरूप आपण प्रति मन अर्पण करिछि महाराज से माने पुनर्बार पुरुषर सार हरणकारी अर्थात विवेक धैर्य क्षमा आदि हरणकारी गृह समय उपासना करंतिनी यही संसार सुख चाहते गृह को उपासना करेंगे ना कहीं गृह हूँ सब सार को हरण करद
ପୁରୁଷର ଯେତେ ସାର ଅଛି ବିବେକ, ଧୈର୍ଯ୍ୟ, କ୍ଷମା, କେଉଁମାନେ ଯେଉଁମାନେ ଭଗବାନ ପ୍ରତି ମନ ଅର୍ପଣ କରିଦେଇଛନ୍ତି। ତାର ତ ମନ ଲାଗିବନି ପଥରେ। ହେ କିଶୋରୀଜୀ କେବେ କୃପା କରି ସବୁ ଜଞ୍ଜାଳ ଛଡ଼େଇକି ମୋତେ ବର୍ଷନା ନେଇଯିବ। ଗୀତ ଗାଇବ ସେ ନା କ'ଣ ଗୀତଟା ଯେ किशोरी इतना तो कीजो लाडली इतना तो कीजो जग जंजाल छोड़ के रिकॉर्डिंग होची जग जंजाल छोड़ के मुझे बरसाना में बास दीजो जग जंजाल छोड़ करी बरसना रे बास दियो मैं संसार जंजाल छोड़ करी मठ मंदिर छाड़ी जो कहली गुरुचरण पर अपराध हेनी विचलित बुद्धिर क्रिया से प्रार्थना करी गुरुवर्चन अपराध हो ना। जंजाल तो भजन जब अनुकूल होची ताले भाई रही भजन कर भजन जब प्रतिकूल होची से त्याग करिया दरकार जोटी होची त्याग करिया दरकार जहाँ पाखे रोच जदि भजन हो धर्म बर्तमान तुम सब अच्छ तुम हरि कथा बदल में मो अन्य कथा शिक्षा दिया जाए तुमको केमती कलेक्शन करिया बड़ लिस्ट सब लिस्ट कर सब फोन नंबर आण प्रतिदिन कंटाक्ट कर जाओ तांग पाखु जाओ तांग टाणी आण मठू पूरा प्रसाद कर पूरा पूरा पार्सल कर प्रतिदिन पोड़ा बांधी पठाओ यही प्रकार शिक्षा दिया था ये रही तुम किसी कल्याण होता केवे किसी कल्याण हम लास्ट बुद्धि जड़ होता आमर जो गोपाल बाबा काली काली कहले महाराज ये 5टा दुकान कर हाँ ना कौन है ना ये कखाटा देखी से मन पकड़े कखार कखाटा कौन कर बड़ी कर हाँ बढ़िया बड़ी बड़ी कर किए मैं कहली से मिस्त्री आसना स्त्री जानते से भक्त बड़ी कर हाँ सेपटे बढ़िया हो गोटे कम कर महाराज ब्रह्मपुर सब आप बड़ी आचार ये सब सब कौन कौन मिलूँ सब आणतु ये दुकान गोटे करदा से बस बस किए अरे एत छुआ अच्छा बसी कौ को कहीदेला मो समन कहला तुम भावुच कौन गाड़ीजे कली तुम कौन भावुच कहती कौन घर कार बेपार कर नाला ये आसी साधु बेस बेपार बड़ी बिक ना कौन ना अन्य मैंने कर जो मैंने कर से संबंध थी ये देखी से कैसे कर सब जो मैंने कर पारिवारिक संबंध थी अर्थ दरकार थी ये देखुच कि आम कौ पिला अर्थ पचे दौड़ ना सेमती किसी ना सेमती कहीं कौच तो जान वैष्णव धारा प्रथम कथा शिक्ष प्रथम आसिक से देखी से जानी ना तेगी किए गृहस्थ किए सब तो तिलकमाली सब तो हरेकृष्ण मंत्र सब तो धला कपड़ा सब तो यही भाले गोरा कीर्तन यही तो बंदे हंग यही तो श्री गुरुचरण गोटे तो गीत गोटे तो कीर्तन जाने सीना जाने भितर पशिले से बोधे से जानी कौ को कहीदेला केवे सिंह कहबनी जो मैंने घर द्वार छाड़ी सब आसते सत मान बेपार करेंगे बेपार कर कौन समय नाला तुम खंतड़ा से बेपार करूँ कौच बोल मुंटा तल कथा ना मुझे जानी जान कहीं देखी सब कर तो से करुवे जा स्टडी कर से आम भाया मठर रही ना घर सहित संपर्क रखिंट 4टा मोबाइल थी 2-3टा लैपटॉप थी तार सब कथा सत्स घंटा घंटा बस कीर्तन कर कौन से जाना दरकार ना गोटे साधु स्वरूप लोक किसी जानते को कही दौरान बोला कहला पलैला देख उठी पड़े सिद्धांत चित्त कथा कहले मुंड गरम वैष्णव चित्त वैष्णव आर्टिकल व्यवहार दरकार वैष्णव वैष्णव से सम्मान देवा दरकार तो से स्थिति दर्शन करा दरकार हरिकथा हरिकीर्तन हरिकथा जन को आम जब बेपार लगे ए तो शुण जो घर छाड़ी आसुँच पिला प्रथम जान न बड़ मान जहाँ कथा शुणे ना तुम कह ना गोटे दुकान कर बसे बसवा आसी पोड़ा बांधी देवा आसी से तो कौन जानते कि किछ दिन पर सत्संग कलापर जो सत्संग बसी हरिनाम कर श्रवण कर तार बुझीपारे अरे अरे मो जीवन लक्ष्य तो अलग ना ये सब बेकार कर समय गड़ी जाइए ए पथु आसी पारना से बहुत दुख पाँच कष्ट पाँच भाग्य भल तुम बिगिनिंग रे पथ पाईगल ये
ଆରମ୍ଭ ଯଥାଶୀଘ୍ର ଆରମ୍ଭରୁ ପାଇଗଲେ ଏ ପଥଟି ରିଏଲ୍, ଯେଉଁଟାକି ପ୍ରଭୁପାଦଙ୍କ ଧାରାରେ ତିଆରି କରାଯାଇଛି। ବହୁତ ସ୍ୱୀକୃତିବାନ। ପ୍ରାଣ ଦେଇଦେବ କଥା ଶୁଣିଲେ। ଆରେ ଦରକାର ଭାଇଟା, ଏଥିପାଇଁ ଆମେ ଆସିଛେ, ଏଇ କଥା ଟିକେ ପାଇଁ ଆମେ ଆସିଛେ, ଆଉ କିଛି ନାହିଁ। ଆମେ କେମିତି ଆସିଲେ? କଥା ଶୁଣି ଆସିଲେ ନା, କାହା ମୁଖରୁ ଶୁଣିଛେ, କାହା ପାଖରୁ ପଢ଼ିଛେ, ଏଇ ହରି କଥା ଶୁଣିକି ଆମେ ଆସିଛେ, ଶୁଣିକି ଅନୁଭବ କଲେ ଏଥିରେ ଗୋଟେ ଆନନ୍ଦ ଅଛି, ସେଥିପାଇଁ ଆମେ ଆସିଛେ। ଆମକୁ କିଏ ଟାଣି ଟାଣି ଆଣିନାହାନ୍ତି। କେଉଁ ଗୁରୁକୁ ଆମ ଘର ଭିତରେ କହିକି ବାପା ମାଆଙ୍କୁ ଏଗ୍ରିମେଣ୍ଟ କରିକି ଆମକୁ ଟାଣିକି ଆଣିନାହାନ୍ତି। ଆମେ ସବୁ ନିଜେ ନିଜେ ଇଚ୍ଛାରେ ଆସିଛେ, କେଉଁ ଗୋଟେ ମହାତ୍ମାର କଥା ଶୁଣିକି ଆସିଛେ। ବାପା ମାଆ ଜନ୍ମ ଦେଇଛନ୍ତି, ଅନ୍ୟ ଗୁରୁମାନେ ପାଠ ପଢ଼ିଛନ୍ତି, ସବୁ ମଣିଷ କରିଛନ୍ତି, ତାଙ୍କ କଥା କାହାକୁ ଗୁରୁତ୍ୱ ଦେଇନି। କେଉଁଠି ସାଧୁ ବୈଷ୍ଣବ ଗୁରୁଙ୍କର ଆଚାର୍ଯ୍ୟଙ୍କର କଥା ଟିକେ ଶୁଣିଦେଲେ ସେଇଟା ହୃଦୟକୁ ଲାଖିଗଲା, କାହିଁକିନା ସେ କଥା ଆତ୍ମାର କଥା। ସେଥିପାଇଁ ଆମେ ଟାଣିକି ଆସିଛେ। ଯେଉଁ କଥା ଦ୍ୱାରା ଆମେ ଟାଣିକି ଆସିଛେ, ସେ କଥା ଯଦି ନ ମିଳିବ ରହିପାରିବା କି? ରହିପାରିବାନି, ଲାଇନଚ୍ୟୁତ ହେଇଯିବ। ଏଥିପାଇଁ ଆବଶ୍ୟକ ଅଛି ସତ୍ସଙ୍ଗର, ତାର ମହତ୍ଵ ବୁଝିବା ଦରକାର। ଗୌଡ଼ୀ ମଠ ତାକୁ ତ କୁହାଯାଏ ଯେଉଁଠି ଭଜନ ହେଉଥିବ, ହରି କଥା ହେଉଥିବ। ବହୁତ ମଠ ଅଛି ଦେଖୁନ, କେହି ନଥାଉଛନ୍ତି। ଅନ୍ୟାନ୍ୟ ମଠ ଏଠି ବହୁତ ବଡ଼ ବଡ଼ ମଠ କରୁଛନ୍ତି, ମନ୍ଦିର କରୁଛନ୍ତି, କେହି ନଥାଉଛନ୍ତି। ରୋଷେଇଆକୁ ପଇସା ଦେଇ ରଖୁଛନ୍ତି, ପୂଜା କରିବାକୁ ପଇସା ଦେଇ ରଖୁଛନ୍ତି। କେହି ଗୋଟେ ଦୁଇଟା ଲୋକ ଥିବେ, ବଡ଼ ମନ୍ଦିର ହେଇଥିବ, ଲାଭଟା କ'ଣ ଭାଇ? କିଛି ଲାଭ ନାହିଁ। ଆମର ପୂଜ୍ୟପାଦ ମାଧବ ଗୋସାଇଁ ମହାରାଜ ମାଧବ ଗୋସାଇଁ ମହାରାଜ ଯାଇଥିଲେ କୁଆଡ଼େ, ସାମ୍ନା କୁଆଡ଼େ ଗୋଟେ ଯାଇଥିଲେ, ତାଙ୍କର କ'ଣ ଗୋଟେ ନୂଆ ମଠ ଗୋଟେ କ'ଣ କଲେ, ତାଙ୍କ ଜୀବନ କଥା ଯାଇଥିଲେ। ସେଠି ଜଣେ ବ୍ରହ୍ମଚାରୀ ଥିଲେ, ସେଠି କ'ଣ ବାର୍ଷିକ ଛୁଆ ନା କ'ଣ କଲେ, 5-7 ଦିନ ନା 8 ଦିନ ରହିଲେ। ତାପରେ ସେତେବେଳେ କିଛି ଫୋନ୍ କିଛି ବ୍ୟବସ୍ଥା ନଥିଲା। ତାପରେ ଆସିଲେ ହରିକଥା କହିଲେ, ଖାଲି ସେ ବ୍ରହ୍ମଚାରୀ ପ୍ରଶଂସା କଲେ, କହିଲେ କ'ଣ ମନ୍ଦିର ସେ ଦେଖିବ, କ'ଣ ତାଙ୍କର ମନ୍ଦିର କି କ'ଣ ସେ ପରିପାଟି ସେବା, କ'ଣ ଭବ୍ୟ ପୁରା ସେ ମାନେ ତାଙ୍କର ଉତ୍ସବ କ'ଣ। ଏମାନେ ସବୁ ଶିଷ୍ୟମାନେ ଭାବିଲେ ଗୁରୁଦେବ କହୁଛନ୍ତି ବହୁତ ବଡ଼ ହେଇଥିବ, ବହୁତ ବଡ଼ ମନ୍ଦିର ହେଇଥିବ, ବହୁତ ଉତ୍ସବ, ହଜାର ହଜାର ଲୋକ ଆସିଥିବେ, କ'ଣ ହେଇଥିବ। ତାପରେ ଯେତେବେଳେ କିଛି ଦିନ ପରେ, ମାସ 2 ମାସ କି 4 ମାସ ପରେ, ସେଠିକାର ସବୁ ଏମାନେ କିଏ ଜଣେ ଗଲେ, ଦେଖିଲେ ଯେ ଝୁମ୍ପୁଡ଼ି ପଟି ଗୋଟେ ଟିଣ ଆଜବେଷ୍ଟରେ ପଡ଼ିଛି, ଗୋଟେ ଘର ଗୋଟେ ଅଛି, ସେଠି ବିଗ୍ରହଟି ରଖା ହେଇଛି, ନୂଆ ଜାଗା ଗୋଟେ ନିଆ ହେଇଛି, କିଛି ନାହିଁ, ସାମ୍ନାରେ ପତାକାଟି ଗୋଟେ। କିନ୍ତୁ ଗୁରୁଦେବ କଥା ତ ମିଛ, ସେମିତି ମିଛ କହିବେନି ତ। ସେ ତାଙ୍କୁ ଆସି ପଚାରିଲେ, ମହାରାଜ ଆମେ ତ ଦେଖିଲୁ ସେ ପ୍ରକାର, ଆଉ କାହା ଗୋଟେ ସିନିୟର ବୈଷ୍ଣବ ନା କାହା ଗୋଟେ ପଚାରିଲେ, ଏମିତି କାହିଁ ଗୁରୁଦେବ କହିଲେ? ସେ କହିଲେ ଆରେ ପାଗଳା, ତମେ ବୁଝିପାରିଲନି ମହାରାଜଙ୍କର କଥାର ଅର୍ଥ ନା କ'ଣ? ଏ ଯେଉଁ ସିମେଣ୍ଟ ବାଲି କଂକ୍ରିଟ ଆଉ ସେ କ'ଣ ଭବ୍ୟ ବୋଲି କହିଥିଲେ ନା କ'ଣ? ନାଇଁ ନାଇଁ, ସେଠି ନିତ୍ୟ ହରିକଥା ହେଇଛି। ମହାରାଜ ଯେତେବେଳେ ଗଲେ 100 ଲୋକ ଆସିଛନ୍ତି, ସମସ୍ତେ କଥା ଶୁଣିଛନ୍ତି, ସମସ୍ତେ ହରିନାମ କରିଛନ୍ତି, ସମସ୍ତେ ବୈଷ୍ଣବ ଧାରାରେ ଅନୁପ୍ରାଣିତ ହେଇଛନ୍ତି। ଏଇ ଯେଉଁ ପରିବେଶ ସେ ତିଆରି କରିଛନ୍ତି, ଏଥିପାଇଁ ମହାରାଜ ବୃଦ୍ଧ ତାଙ୍କୁ ଭୁଲି ପାରିନାହାନ୍ତି, ସେଥିପାଇଁ ଭୁଲି ପାରିନାହାନ୍ତି। ବୈଷ୍ଣବଜିତ ପରିବେଶଟା ସୁସ୍ଥ କରି ରଖିଛନ୍ତି ସେ। ଇଟା ମନ୍ଦିର ବିଲ୍ଡିଂ କରିଦେଲେ, ଆମେ ବିଲ୍ଡିଂ କରିନି କି? ଯଦି ହରିକଥା ନହେଲେ ବିଲ୍ଡିଂ ଲାଭ କ'ଣ କାହାକୁ? ଏମିତି ବହୁତ ମାଗି ଚାଚି ବହୁତ ଲୋକ କରୁଛନ୍ତି ଭାଇ। ବହୁତ ଲୋକ ରାସ୍ତାଘାଟରେ ଗୋଟେ ତାରିଣୀ ବସେଇଦେବେ, ହନୁମାନଟି ବସେଇଦେବେ, କିଛି ଦିନ ପରେ ଦେଖିବ ଚିପ୍ସ ପଡ଼ିଥିବ, ବାଲି ପଡ଼ିଥିବ ନା କ'ଣ, ତାପରେ ସିମେଣ୍ଟ ଲାଗିଯିବ, ପଳା ଆସିବ, ତାପରେ ଧୀରେ ଧୀରେ ଟିକେ ୱାଲ୍ ଉଠିବ, ତାପରେ ଛାତ ପଡ଼ିବ, ତାପରେ 2 ତଲ 3 ତଲ। ବାହାର ଲୋକ ବି କରୁଛନ୍ତି, ଆମେ ଅଧିକଟା କ'ଣ କଲେ ଆଉ? ଏଇଟା ଏଥିପାଇଁ କରାହେଇଛି ଭଜନ କରିବା ପାଇଁ, ଭଜନର ସୁଖ ପାଇଁ, ଆତ୍ମକଲ୍ୟାଣ ପାଇଁ। ବହିର୍ମୁଖ ଲୋକମାନେ ଆସିବେ, ସେମାନେ ରହିବେ ଏଠି, ସଂସାର ଲୋକ ଆସିବେ, ଉତ୍ସବ ମହୋତ୍ସବ ହେଲେ। ପ୍ରଭୁପାଦ ମଠ ତିଆରି କଲେ, ଚୈତନ୍ୟ ମଠ। ଭକ୍ତିନ ଠାକୁର କହିଲେ, ବାପୁ তুমি এই কি করছো, এসব কি, এগুলা কি করেছো? প্রভুপাদ କହିଲେ, আমার জন্য আমি করেননি, আমরা প্রচার তো করব না, প্রচার করলে তো বেশি লোক আসবে, তাদের জন্য তো একটা সুখ শান্তি দিতে হবে।
जरा संसार वीवीआईपी लोक जरा आसवे कथा श्रवण करे तारा तो आमार मत त्यागी नन कि सुख दीते उत्सव कले उत्सव लोक रहा घर तो दरकार ना जो मैंने आसे तो घर आवश्यक ना जो मैंने रे यही प्रकार आमर विचार यहाँ सेटा पूरा किए गोटे आसो आम चंदन यात्रा करूँ ऊपर टेंट घर छात पड़ ना टेंट बना होता सियाड़े कीर्तन मातीचु पूरा सब वर्षा जो वर्षा प्रबल वर्षा से समय ये समय कौन हो सियाड़े जो आसिले देख टेंट उड़ी जा घर रूम जा सब पा पशि सार भाषी सब बैग जा भाषुची कपड़ा भाषुची सब से विरक्ति केत आस सब आम से गुठुआ आड़ू पड़े सब छाड़ी पड़े सब विरक्ति गोटे गोटे कपड़ा पिंधि जाइए सीरा भिजी जाइए एपटे जो गोटे गोटे कपड़ा रखी थे पैंट सार्ट जहाँ शाढ़ी पाड़ रखी से सब भिजी जापर ऊपर बिल्डिंग दरकार ना छात पड़ी से छात्रा जो इच्छा कल भगवान इच्छा गुरुदेव छात्रा पड़गला ये असुविधा नहीं प्रचार केन्द्र सब रही आवश्यकता रही किंतु जदि हरिकथा जदि नहब हरिकीर्तन जदि नहब ताले सब खंड रही सब किसी लाभ ना कर समय वृथा समय नष्ट जी भी कर तार समय नष्ट ये सब करा जाए हरिकथा ये भी सत कथा जोड़ी सब एक प्रकार प्रदीप को आध्यात्मिक दीप को प्रज्वलित करा ये भागवत आध्यात्मिक दीप को आला हरिनाम हरिकथा आध्यात्मिक दीप को प्रज्वलित करा तार आलोकटा विच्छृत दिना दिन प्रभाव पक दिना दिन से लाइटिंग आसो से प्रकार ग्रहिता सब आसवे से प्रकार आसी आस्वादन करेंगे आजिकल कौन विग्रह अच्छा माने सुख दरकार ये प्राय महात्मा कहते मुझे प्रवचन शुणुली कि ना धाम सब मठ कर गोटे महात्मा थोड़े कहते धाम सब बड़ बड़ मठ कर अन्य स्थान सब गोटे गोटे कुटिया कर नाम मठ भाया गोटे हल टी करद फटो रखिदे जाऊ कीर्तन करूँ से किसी लोग सेटिंग करद नाम मठ जाऊ प्रचेषा नाम मठर उद्देश्य से विग्रह रखीदे तार सेवा विशेष ग्रह ये गोटे भाई निहाती करिया दरकार ये किसी न था चल पड़े तो विग्रह ना आनंद मिलनी आम विग्रह अच्छे थे आधार ना आम विग्रह को आधार करी हम सब करचे उत्सव करचे श्रृंगार करचे पाखे कथा शुणाचे कराचे ये आमर आधार ये आमर प्राण प्रचार मान मत बेले बेले कहते मठ कर सेवा रखी सेवाटा ठीक हवा दरकार विग्रह को देखिए लोक आसवे नहीं कौन खाली हल्टा आसले कौन देखिए कथा शुणी पड़े गोटे तेणु विग्रह भी रहा दरकार कथा भी हवा दरकार यहीटा दरकार क्या नित्य ना सबुदिन पाए रहे ना हाँ कौ जगह जाइच गोटे कौ स्थान जाइच घंटे 2 घंटा प्रोग्राम कौटे हल टी गोटे बुकिंग करदेल कौटे लॉजिंग गोटे हल गोटे घंटे कथा कही पढ़ाइल कि नित्य ना गुरुवर्ग आचार्य वर्ग विग्रह प्रतिष्ठा कर ये अंचल किसी लाइटिंग फोकस करने किसी लोक उद्धार करने मार्ग सकाम व्यक्तिगण सुमेरु पर्वतर श्रृंगे जेपरी सप्तपुरी है से रूप निष्काम और सकाम व्यक्तिगण यही भूल के सप्तपुरी विद्यमान ताहादेर मध्य साक्षात ब्रह्म गोपालपुरी श्री मथुरा बाबा सकाम व्यक्ति माने श्रृंगेरु पर्वतर सुमेरु पर्वतर श्रृंग जेपरी सुमेरु पर्वत अच्छी तार श्रृंग जो प्रकार सुमेरु पर्वत श्रृंग जो सप्तपुरी श्री सकाम मानकर चिंतन भावना से प्रकार विशेष सब कामना उच्च
ସପ୍ତପୁରୀରୁ ବ୍ରହ୍ମ ଗୋପାଳପୁର ଶ୍ରୀ ମଥୁରା। ମଥୁରା ହେଉଛି ବ୍ରହ୍ମ ଗୋପାଳପୁରୀ ବ୍ରହ୍ମରନ୍ଧ୍ର। ସାତଟା ପୁଅ ଅଛି ଏ ଶରୀର ତତ୍ତ୍ୱ କଥା କହିଲେ। হে ব্রহ্মণ, এই মথুরাতে আমার সর্বদা স্থিত হইবে। চিৎ স্বরূপ পরম জ্যোতি পরম স্বরূপ প্রাকৃত রূপবঞ্জিত আমাকে হৃদয় স্মরণ করতে করতে হে ব্রহ্মণ নিশ্চয় আমার ধামে যায়। ଗୋପାଳ ତାପଣୀ ସୂତ୍ରରେ କୁହାଗଲା। ଗୋପାଳ ତାପଣୀ ସୂତ୍ରରେ ଠାକୁରଜୀ ନିଜେ କହୁଛନ୍ତି ଚିତ୍ ସ୍ୱରୂପ ପରମ ଜ୍ୟୋତି ସ୍ୱରୂପ ପ୍ରାକୃତ ରୂପ ବର୍ଜିତ। ପ୍ରାକୃତ ରୂପ ଯାହାଙ୍କର ନାହିଁ, ମାନେ ଜଡ଼ ଜଗତ ରୂପ ଯାହାଙ୍କର ନାହିଁ, ପଞ୍ଚମହାଭୂତରେ ତିଆରି ନାହିଁ, ଯୋଗେ ସଚ୍ଚିଦାନନ୍ଦ ସ୍ୱରୂପ ପରମ ଜ୍ୟୋତି ସ୍ୱରୂପ ଚିନ୍ମୟ ସ୍ୱରୂପ ସେଇ ମୋତେ ହୃଦୟରେ ଧାରଣ କରି ହେ ବ୍ରାହ୍ମଣ ନିଶ୍ଚୟ ମୋ ଧାମକୁ ଯିବ। ଯୋଗୀମାନ ପାଇଁ କୁହାଗଲା ଏଇଟା। ଭକ୍ତମାନେ ତ ଭଗବାନଙ୍କ ସ୍ୱରୂପ ଚିନ୍ତନ କରି ଆମମାନଙ୍କ କଥା ସ୍ୱରୂପ ଚିନ୍ତନ କରି ଭଗବାନଙ୍କ ସେବା କରୁଛେ, ଭଜନ କରୁଛେ, ଏଇ ପ୍ରକାର ଆମ ସ୍ଥିତି। ଏଥିପାଇଁ କୃଷ୍ଣ ଭକ୍ତ ନିଷ୍କାମ ସେମାନେ କେବେ ହେଲେ ଏଇ ଭଜନର ପ୍ରତିକୂଳ ସ୍ଥାନରେ ବାସ କରନ୍ତି। ଯେଉଁମାନେ ମନକୁ ଥରେ ଅର୍ପଣ କରିଛନ୍ତି ନିତ୍ୟ ସୁଖ ପରମ ସୁଖ ଭଗବାନଙ୍କର ଚରଣରେ ମନ ଯାର ଥରେ ଅଭିନିବେଶ ହେଇଛି, ସାଂସାରିକ ସୁଖ ସେ ଚାହିଁବନି। ଆଉ ସେ ଯେଉଁଠି ଭଜନରେ ବାଧା ହେଉଛି, ଭଜନରେ ଯେଉଁଠି ବାଧା ହେଉଛି ସେ ସବୁ ସେ ଚାହିଁବନି। ସେ ଅବଶ୍ୟ ଆଉ ଗୋଟେ କଥା, ପ୍ରାଥମିକ ସ୍ତରରେ ଆମେ ଯେଉଁ ଭଜନ କରୁଛେ ଆମେ ତ ନିତ୍ୟ ସିଦ୍ଧ ନୁହଁ, ଜନ୍ମଜାତ ସିଦ୍ଧ ମହାତ୍ମା ନୁହଁ, ସୁଖଦେବ ଗୋସ୍ୱାମୀ ଭଳିଆ ଆମେ ନୁହଁ କି ଧ୍ରୁବଜୀ ମହାରାଜ ଭଳିଆ ଆମେ ନୁହଁ। ଆମେ କେଉଁ ସଂସାରର ଗୋଟେ କିଚଡ଼ ଭିତରେ ଥିଲେ ଗୁରୁବର୍ଗ ଆମକୁ ଟାଣି ଆଣିଛନ୍ତି, ଭଜନ କରୁଛନ୍ତି, ବହୁତ ବଡ଼ କୃପା କରିଛନ୍ତି। ଏଇ ଭଜନ କରିବା ସମୟରେ ବିଭିନ୍ନ ପ୍ରକାର ବିକାର ଆସୁଛି ମନ ଭିତରେ, ବିଭିନ୍ନ ପ୍ରକାର ଉତ୍ଥାନ ପତନ ରହୁଛି ମନର। ହେଲେ ମଧ୍ୟ ଭଜନ ଛାଡ଼ିବା ଦରକାର ନାହିଁ, ଲାଗି ରହିଥିବା ଦରକାର। ପ୍ରାରବ୍ଧ ଧୀରେ ଧୀରେ ଖଣ୍ଡନ ହେବ। ଯଦି କିଛି ଆମ ଜୀବନରେ କିଛି ଗହିତ ଭୁଲ ବି ହେଇଯାଏ, ବୈଷ୍ଣବମାନେ ତାକୁ ଭୁଲ ରୂପରେ ସ୍ୱୀକାର କରନ୍ତି, କିନ୍ତୁ ବହୁତ କୃପା କରନ୍ତି ବୈଷ୍ଣବମାନେ, ସେ ଭୁଲଟାକୁ ଶୋଧନ କରନ୍ତି। କିନ୍ତୁ ସେଟାକୁ ପଶ୍ଚାତାପ କରି ଆମେ ଯଦି ମଇଦାନ ଛାଡ଼ି ଦେଇ ପଳାଇବା ତାହେଲେ ଆମ ଭଳିଆ ଦୁର୍ଭାଗା କେହି ନାହିଁ। ଏଇଠି ଆମର ତିଆରି ହେବ। ଜଗତରେ ମରିଯିବା ଗଲା ମାତ୍ରେ ସାରା ସଂସାର ଜଳୁଛି, ଏକମାତ୍ର ସାଧୁସନ୍ଥ ବୈଷ୍ଣବ ପାଖରେ ଆମ ଜୀବନରେ ଶାନ୍ତି ଟିକେ ମିଳିବ। ଆମେ ଯଦି ଯେତେ ବଡ଼ ଭୁଲ କଲେ ମଧ୍ୟ ଏମାନେ କୃପାଳୁ ରକ୍ଷା କରିବେ ଏମାନେ, କାହିଁକିନା ଆମ ଭୁଲ ଆମର ରହିଛି। ଆମେ ତ ବହୁତ ଭୁଲ ଜଗତରେ କେତେ ଭୁଲ କରୁଛେ, ଏମିତି କୌଣସି ନିନ୍ଦିତ କର୍ମରେ ଆମେ ଯାହା କରିନେ, ଏ ପ୍ରକାର କୌଣସି ଶାସ୍ତ୍ର ବିବର୍ଜିତ ପଥନେ ଆମେ ଯେଉଁ ଆଶ୍ରୟ ନ କରିଛେ, ତଥାପି ଗୁରୁବର୍ଗ ଆମକୁ କୃପା କରି ହରିନାମଟା ଦେଇଛନ୍ତି, ଆଶ୍ରୟ କରିଛନ୍ତି। ଆମର ପ୍ରାରବ୍ଧ ଆମକୁ ସପୋର୍ଟ କରୁନି, ଆମ ଶରୀର ଆମକୁ ସପୋର୍ଟ ସମର୍ଥନ କରୁନି, ଆମେ ଭଜନରେ ଦୃଢ଼ ହେଇପାରୁନେ, ତଥାପି ଗୁରୁ ବୈଷ୍ଣବଙ୍କର ଶାସ୍ତ୍ର ନିର୍ଦ୍ଦେଶ ମାନି ପଡ଼ିକି ରହିବା ନା, ଦେଖିବ ଧୀରେ ଧୀରେ ଆମର ସେ ସ୍ଥିତି ଆସିଯିବ, ଆମର ଭୁଲଟାକୁ ହୃଦବୋଧ କରିପାରିବା, ଆଉ ସେମାନେ କୃପାର ଆମେ ଧୀରେ ଧୀରେ ଶୋଧନ ବି ହେଇପାରିବ। ଏ ହେଉଛି ମାର୍ଗ। ଆସିବ ମନ ଭିତରେ ବହୁତ ବିକାର ଆସିବ, ଉତ୍ଥାନ ପତନ ହେବ, ବେଳେବେଳେ ଝଗଡ଼ାଝାଟି ବି ହେଇଯିବ, ବେଳେବେଳେ ବିକାରଗ୍ରସ୍ତ ହେବ, ଲୋଭ ଆସିଯିବ ମନ ଭିତରେ। ହେଲେ ମଧ୍ୟ ଶେଷ ପ୍ରତି ଚେଷ୍ଟା କରିବା ଗୁରୁ ବୈଷ୍ଣବ ଅନୁଗତରେ ଦୂର କରିବା ପାଇଁ କଲେ, ଆଉ ଭଜନ ଛାଡ଼ିଲେ ହେବନି, ଭଜନଟା କରିବା ଦରକାର। ଭଜନ ଛାଡ଼ିବା ଦରକାର। ସବୁବେଳେ ସତ୍ସଙ୍ଗ ରହୁଥିବ, ସବୁବେଳେ ହରିନାମ କରୁଥିବ, ଦେଖିବ ଧୀରେ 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 ଆର ଗୋଟେ ଶକ୍ତି ଅଛି ନା, ହରିନାମ କରୁଛେ, ହରିଭଜନ କରୁଛେ, କିନ୍ତୁ ଗୋଟେ କଥା ନିନ୍ଦା କାର କରିବାନି, ଅପରାଧ କରିବାନି, ଏଇଟା ଆମକୁ ନଷ୍ଟ କରେ। ବୋଲେ ଆମ ଭିତରେ ଯେତେ ଦୋଷ ରହୁ, ଆମ ପ୍ରାରବ୍ଧ ଆମକୁ ଭଜନରେ ଉତ୍ଥାନ ପତନ କରୁ, ମନା ନାହିଁ, ଆମେ ଭୋଗ କରିବା ଦରକାର। କିନ୍ତୁ ଯଦି ନିନ୍ଦା କରିଦେବା ତାହେଲେ ଭଜନ ପଥରୁଚିତ ହେଇଯିବା, କାହିଁକିନା ନିନ୍ଦା ସମାଲୋଚନା ଏ ହେଉଛି ଭଜନର ବାଦ। କିନ୍ତୁ ଏ ଯେଉଁ କ୍ରୋଧ କାମ ଲୋଭ ମୋହ ମଦ ମାଛି ସବୁ ଶରୀର ବିକାର ସବୁ, ବୁଝିଲ ନା। ଏ ଯେଉଁ ନିନ୍ଦା କରିଦେବା ଭଜନ ମାର୍ଗରେ ଏ ସବୁଠୁ ନଷ୍ଟ କରିଦେବା ଆମକୁ। ଏ ଶରୀର ବିକାର ସମାଧାନ ହେଇଯିବ ଭଜନ କଲେ। କିନ୍ତୁ ଭଜନ କରିକି ଭଜନାନନ୍ଦୀ ମାନେ ଯଦି ନିନ୍ଦା କରିଦେବା, ଯେଉଁମାନଙ୍କ ଦ୍ୱାରା ଆମେ ଭଜନ ପ୍ରାପ୍ତ ହେଇଛେ ଗୁରୁ ବୈଷ୍ଣବ ଦ୍ୱାରା, ଯେଉଁମାନେ ଆମର ଚକ୍ଷୁ ଖୋଲିଲେ, ସେମାନଙ୍କୁ ଯଦି ଆମେ ନିନ୍ଦା କରିବା ଆମର ଗତି କ'ଣ ହେବ? ଆଉ ଗତି ହେବ, ଆଉ କିଛି ଗତି ହେବ।
ଗୋଲକୁ ଯିବ ଗୋଲର ନିନ୍ଦା କରିବା ସେ କୋଉଠି ଯିବ? ନରକୁ ଯିବ ନା। ଉଚ୍ଚ ସ୍ଥିତି ଆସି ସେ ସ୍ଥାନର ନିନ୍ଦା ଯଦି କରିବା ତ ନରକୁ ଯିବ। ସେ ପ୍ରକାର ଶରୀର ସୁଖକୁ ନିବୃତ୍ତ କରି ଆତ୍ମସୁଖରେ ପ୍ରବୃତ୍ତି ମାର୍ଗୀ ହେବା ପାଇଁ ଆମେ ଆସିଛେ ଭଜନ କରିବା ପାଇଁ, ସ୍ୱରୂପ ପ୍ରତିଷ୍ଠା ହେବା ପାଇଁ। ଏଠି ଆମର ସବୁବେଳେ ସଂଘର୍ଷ ଚାଲିଛି। ଏପଟେ ଗୁରୁ ବୈଷ୍ଣବ କୃପାରୁ ଆମେ ଆତ୍ମ ସୁଖକୁ ଆସ୍ୱାଦନ କରୁଛେ ସବୁ ଭଜନ କୀର୍ତ୍ତନ ସେବା, କିନ୍ତୁ ଶରୀର ଆମକୁ ସମର୍ଥନ ଦେଉନି। ଶରୀର ତା'ର ଜନ୍ମାନ୍ତର ତା'ର ପ୍ରବୃତ୍ତି ରହିଛି, ମନର ପ୍ରବୃତ୍ତି, ସେଇଟା ବି ସେ ଆସ୍ୱାଦନ କରୁଛି। ଏଇ ପ୍ରକାର ଟସଲ ଚାଲିଛି ସବୁ, ଆଗ ପଛ, ଉତ୍ଥାନ ପତନ। କେତେବେଳେ ଇଏ ଟାଣୁଛି, କେତେବେଳେ ଇଏ ଟାଣୁଛି, କେତେବେଳେ ମନ ସଂସାରକୁ ଟାଣୁଛି, କେତେବେଳେ ଭଜନ ପରମାର୍ଥ ପ୍ରତି ଟାଣୁଛି। ଏଇ ପ୍ରକାର ଟଣା ଉଠା ଭିତରେ ଆମେ ଅଛେ। ଏଠି ଯଦି ନିଷ୍ପତ୍ତି ନେଇଯିବ ତାହେଲେ ଅସୁବିଧା। ଏଠି ନ୍ୟୁଟ୍ରାଲ୍ ହେବା ଦରକାର, ଆଶ୍ରୟ କରିବା ଦରକାର ଗୁରୁ ବୈଷ୍ଣବ କୃପା ଉପରେ। ଆଉ ରାସ୍ତା କିଛି ନାହିଁ ଏଠି ଏକ ମାର୍ଗ ଅଛି। ଏଇଟା ମୋ ଭାଗ୍ୟରେ ଯାହା ଥିବ, ମୁଁ ତ ଆସିଛି, ଗୁରୁବର ରକ୍ଷା କର, ଗୋସ୍ୱାମୀ ରକ୍ଷା କର ହେଇଯିବ। ଦେଖିବ ଧୀରେ ଧୀରେ ଏସବୁ ଦୁର୍ବଳ ହେଇଯିବ। ଏ ସାଇଡ଼୍ଟା, କେଉଁ ସାଇଡ଼୍ଟା, ଯେଉଁ ମାୟା ଯେଉଁ ଟାଣୁଛି ନା, ଏ ସାଇଡ଼୍ଟା ଧୀରେ ଧୀରେ ଦୁର୍ବଳ ହେଇଯିବ। ଏ ଚିତ୍ ବଳଟା ପ୍ରକାଶିତ ହେବ। କିନ୍ତୁ ଯେଉଁମାନେ ଆନୁଗତ୍ୟ ନାହାନ୍ତି ସେମାନଙ୍କ ପାଖରେ ତାଙ୍କୁ କିଏ ରକ୍ଷା କରନ୍ତିନି। ସେମାନଙ୍କର ଏଇ ନେଗେଟିଭ୍ ବିଚାରଟା, ନକାରାତ୍ମକ ଭାବଟା ବଢ଼ିବ, ଏପଟେ ଧୀରେ ଧୀରେ ଲୁଜ୍ ହେଇଯିବ। ତାକୁ ରକ୍ଷାକର୍ତ୍ତା କିଏ ରହିବେନି। ଏ ହେଉଛି ମାର୍ଗ। କିଛି ହେବନି, ତାକୁ କିଏ ରକ୍ଷା କରିବେନି। କାରଣ ନିଜର ଭଜନ ଶକ୍ତି ନଥିବ, ନିଜେ ସେ ପୁରା ସମର୍ଥମାନ ନଥିବ, ନିଜେ ସବୁବେଳେ ଦୁର୍ବଳ ଥିବ। ଆମେ ଛୋଟିଆ ଘାସ ନା, ଆମେ ଦ୍ରୁମ ହେଇନେ। ଛୋଟିଆ ଘାସକୁ ପ୍ରୋଟେକ୍ସନ୍ ଦରକାର, ବାଡ଼ ଦରକାର। ଗଛଟି ଲଗେଇଛେ ଆମେ, ତାକୁ ବାଡ଼ ଦରକାର, ନହେଲେ ଗୋରୁ ଖାଇଦେବ, ଛେଳି ଖାଇଦେବ। ଯେତେବେଳେ ସେ ଦ୍ରୁମ ହେଇଯିବ ସେତେବେଳେ ସେ ଛାୟା ଦେବ। ଗଛ ଯେତେବେଳେ ହେଇଯିବ ଛାଇ ଦେବ। ଏବେ ବର୍ତ୍ତମାନ ଆମେ ଚାରା ହେଇକି ଅଛେ, ଆମେ ଦ୍ରୁମ ହେବା ପାଇଁ ଚେଷ୍ଟା କରିବାନି। ସବୁବେଳେ ପାଇଁ ଆମକୁ ବାଡ଼ ଦରକାର, ସବୁବେଳେ କୋଷ୍ଟୁଳି ଭିତରେ ରହିବା ଦରକାର, ନହେଲେ କିଏ ଖାଇଦେବ। ଏଇ କାମ ଖାଇବ, କ୍ରୋଧ ଖାଇବ, ଲୋଭ ଖାଇବ, ମଦ, ଏସବୁ ହାତୀ, ଛେଳି, ଗୋରୁ, ମେଣ୍ଢା ଭଳିଆ ଆସୁଛନ୍ତି ସବୁ ଆମକୁ ଗୋଟେ ପଶୁ ଟାଣି। ଆମ ଇନ୍ଦ୍ରିୟ ଗୁଡ଼ିକ ସବୁ ଟାଣୁଛନ୍ତି। ଯେମିତି ଗୋଟେ ପୁରୁଷ ପାଖରେ 5ଟା ସ୍ତ୍ରୀ ରହିଲେ କେମିତି ହେବ? ଗୋଟିଏ ପୁରୁଷ 2ଟା ସ୍ତ୍ରୀ ଥିଲେ ସେ ଏପଟେ ଟାଣୁଥିବ, ସେ ସେପଟେ ଟାଣୁଥିବ, ପୁରୁଷ ବିଚରା ମଲା। ସେମିତି ଆମେ ଗୋଟେ ପୁରୁଷ, ଆମର କେତେଟା ସ୍ତ୍ରୀ, ଆଖି ଗୋଟେ ପଟେ ଟାଣୁଛି, କାନ ଗୋଟେ ପଟେ ଟାଣୁଛି, ଜିହ୍ୱା ଗୋଟେ ପାଳୁଛି, ଇନ୍ଦ୍ରିୟ ଗୋଟେ ସବୁଆଡ଼େ ଭିନ୍ନ ଭିନ୍ନ ଟାଣୁଛନ୍ତି। ଆମେ ମଝିରେ ଖାଲି ଛଟପଟାଟ ହେଉଛେ। ଏଠି ରକ୍ଷା କରି ଏକମାତ୍ର ଗୁରୁବର୍ଗ ଆମକୁ, ଆଉ କିଏ ରକ୍ଷା କରିବେ ନା? ବୈଷ୍ଣବମାନେ କିଏ ରକ୍ଷା କରତା ନାହିଁ। এই କଥା ଗୁରୁତ୍ୱ ସହିତ ରଖି ଭଜନ କରିବା ଦରକାର। ଦେଖିବ ସେଭ୍ ହେଇଯିବ, ରକ୍ଷା ପାଇଯିବା। ଆଉ ସେ ଅପ୍ରାକୃତ ଜଗତର ତତ୍ତ୍ୱ ସୁଖକୁ ଆମେ ଆସ୍ୱାଦନ କରିପାରିବା, ଅନୁଭବ ହେଇଯିବ ଆମର। ନହେଲେ ଯେତେ ବୁଦ୍ଧିର ଲଗେଇବା କିଛି କାମ କରିବ ନାହିଁ, ସବୁ ଫେଲ୍ ହେଇଛନ୍ତି। ବିଷ୍ଣୁ କୁହନ୍ତି ପରା ଆମ ପୂଜ୍ୟ ମହାରାଜ ବହୁତ ଆସିଛନ୍ତି, ବହୁତ ଶିକ୍ଷିତ ଆସିଛନ୍ତି, ବହୁତ ଜ୍ଞାନୀ ଗୁଣୀ ସବୁ ଆସିଛନ୍ତି, ସବୁ ପଳେଇଲେ, ଆମେ କେତେଟା ହିଁ ଗୁରୁଙ୍କ ପାଖରେ, ଗୁରୁଦେବ ପାଖରେ ପଡ଼ିକି ରହିଲୁ। କହୁଥିଲେ ସାର୍ ବହୁତ ଆସିଛନ୍ତି, ବହୁତ ବୁଦ୍ଧି ଲଗେଇଛନ୍ତି, ବହୁତ କରିଛନ୍ତି, ସବୁ କିଛି ସବୁ କୁଆଡ଼େ ପଳେଇଲେ, କରାଳ ମାୟାର ଚକ୍କରେ ସବୁ କୁଆଡ଼େ ସବୁ ଛିଟିକି ପଡ଼ିଲେ ସବୁ। ଆମେ କେଜଣେ ରହିଗଲୁ ମହାରାଜ ପାଖରେ। ମାର୍ଗ ଏ ପ୍ରକାର ଭାଇ, ସେଥିପାଇଁ ପଡ଼ିକି ରହିବା ଦରକାର। ଶ୍ରୀ ରାଧେ। କଷ୍ଟ ନ ପଡ଼ିଲେ କୃଷ୍ଣ ମିଳିବେ କି? ଆରେ କଷ୍ଟ କ'ଣ? ଲୋକ ଅର୍ଥଟି ରୋଜଗାର କରିବା ପାଇଁ ଦେଖୁଛ କେତେ କଷ୍ଟ କରୁଛନ୍ତି। ଶୀତ କାକରେ ପୋଡ଼ି କାମ କରୁଛନ୍ତି, କଷ୍ଟ ନାହିଁ? ଅର୍ଥ ରୋଜଗାର ପାଇଁ ନା। ଗୋଟେ ଚାଷୀ ଲୋକମାନେ କ'ଣ କରୁଛନ୍ତି? ବର୍ଷ ସାରା କଷ୍ଟ କରୁଛନ୍ତି। ଜମି ଚାଷଠୁ ଆରମ୍ଭ କରି ବିହନ ବୁଣିବାଠୁ ତାକୁ ଅମଳ କରୁଛନ୍ତି, କେତେ ଦିନ କଷ୍ଟ କରୁଛନ୍ତି, ତାକୁ ରଖୁଛନ୍ତି ଟିକେ ଖାଇବା ପାଇଁ। କେତେ କଷ୍ଟ କରୁଛନ୍ତି ଖାଲି ଅର୍ଥ ଟିକେ ପାଇଁ। ଆଉ ପରମାର୍ଥ ପାଇଁ କଷ୍ଟ ପଡ଼ିବନି? ଏଇଟା ତ ଆହୁରି ସହଜ ଆମ ପାଇଁ। ସେମାନେ ନିଜେ ଜୋରରେ କରୁଛନ୍ତି ସେମାନେ, ଆମେ ତ ଜଣଙ୍କର ଆଶ୍ରିତ ହେଇ କରୁଛେ, ଏସବୁ ଆମକୁ ରକ୍ଷାକର୍ତ୍ତା ହେଇଯିବ। ସେଥିପାଇଁ ଫଳ ଆଶା ରଖିବନି, ପଡ଼ିକି ରହିଲେ ତ ହେଲା। ଭଗବାନ ଭଜନ କରିବ, ସେବା କରି ରହିଲେ ଉଦ୍ଧାର କରିବେ। ଆମ ଗୁରୁବର୍ଗ, ଭଗବାନ, ମହାତ୍ମା, ଏମାନେ କି କୃତଜ୍ଞ ନୁହନ୍ତି। ଏମାନେ ଦେଖନ୍ତି, ସେବକର ସେବାର ମହତ୍ଵ ବୁଝନ୍ତି। ଏମାନେ ତାର ପ୍ରତିଦାନରେ ସେମାନେ ବହୁତ କିଛି ଦେବେ, ସେମାନେ ଦେଉଛନ୍ତି ମଧ୍ୟ। ନହେଲେ କେମିତି ରକ୍ଷା? ହଉ, 9ଟା ହେଇଗଲାଣି, ଆଜି ଆଉ ସେ କୀର୍ତ୍ତନ କରିବାନି। ଥାଉ, ବହୁତ ଦିନ ଠାକୁରଙ୍କର ବହୁତ ସୁନ୍ଦର ଗୋଟେ ଶିକ୍ଷଣ ଜିନିଷ ମିଳିଲା ଆଜି। ସବୁବେଳେ ତ ଶିକ୍ଷଣ, ଆଜି କ'ଣ?
भागवत सब शिक्षण शिक्षण जे पालन करने दरकार है। शुणुचे तो बहुत शुणुचे आम जो गुरु आचार्य वैष्णव बोले ये कथा ही कहे कि पालन करिया दरकार। पालन होनी असुविधा है। आम भी कहीदे शुणीदे आम भी अन्य को बुझेदवा एमती कर सेमती कर कि बहुत हो पालन करिया दरकार ना। तेणुक कार दोष देखनी है कार निंदा करियानी कार कर्मर फल कि प्रकार किए को प्रकार संस्कार नहीं कि आसी तेणु से सब देखिए भल गुणटा देखिए। आम पूज्य पद्मनाभ आज कहते दोष भितर गुण देखाटा वैष्णव है बढ़िया दोष भितर गुण देखाटा वैष्णवता आ गुण भितर दोष देखाटा संसार धर्म सांसारिक वृत्ति यहाँ संसार लोक गुण भितर दोष देखिए किंतु वैष्णव दोष भितर गुण देखिए। भगवान गुण देखते दोष देखते से तो कहले जदि दोष गुण दोष देखियो ना दोष देखियो मोर गुण टिके पाइबन प्रभु आप गण इते दोष गुणलेस ना पायो भी प्रभु आप दोष देखिए ना मु पूरा चालुनी पूरा कणा बेस मोर अंदर सब अच्छी मोर गुण भी टिके भी मो पाखे गुण किसी ना सब दोष ही दोष तथा मुझे आप जगत भीतर अच्छी ना तुम्हें तो जगन्नाथ ना जगते कहे तू जगन्नाथ जग बाहिनु विचार तुम जगतर नाथ मु कौन तुम जगतर बाहर की प्रभु तुम जगत भीतर अच्छी तेरे मत उद्धार कर ये प्रकार धन्यतार प्रार्थना करिया दरकार। श्री राधे हरे कृष्णा कृष्ण कृष्ण हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। Krishna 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 Hare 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 Rama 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 Hare Hare। Hare Krishna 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 Hare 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 Rama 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 Hare Hare। जय हो हरे कृष्णा
राम राम हरे Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. जय निताय जय गो जय निताय जय गो जय राधे जय कृष्णा जय राधे जय कृष्णा Shri Radhe Shri Krishna Shri Radhe Shri Krishna Jai Gurudev Srila Gurudev Jai Prabhupada Srila Prabhupada जय गुरुदेव श्रील गुरुदेव जय प्रभुपाद श्रील प्रभुपाद निताय गौर हरि बोल हरि बोल हरि बोल हरि बोल गिरधरी राधा कुंज भैरी राधा माधव राधा मदन प्रीता संध्या पाठ कीजिए श्रीमद् भागवत महापुराण जी तदीय पारण परिगीत मार्च बलदेव विद्यासन बल विष्णु पाठ ठाकुर जी सुदर्शन जय विष्णु भक्ति परिश्रम भक्ति सिद्धांत सत्य संकल्प जय रूपनाथ भट्ट सर्वस्व बंदे सबांग सतरी को सपास्त प्रभा प्रेस्टीज नामाचार्य श्री राधा निवर्तन